ଯଜୁର୍ବେଦରେ ଜୀବାତ୍ମାର ମହିମା, ମୃତ୍ୟୁକୁ ଜୟ କରିବା, ଅମୃତତ୍ୱ ଓ ଆତ୍ମବଳର ରହସ୍ୟ। ଜୟଜୀତ, ପୂର୍ବ ଭାଗରେ ଆମେ ବୁଝିଲୁ ବିଦ୍ୟା ଓ ଅବିଦ୍ୟାକୁ ଅଲଗା କରି ନୁହେଁ, ଉଭୟକୁ ସାଙ୍ଗରେ ନେଇ ଚାଲିବା ଆବଶ୍ୟକ। କେବଳ ଆତ୍ମଜ୍ଞାନରେ ଜୀବନର ସମସ୍ତ ଆବଶ୍ୟକତା ପୂରଣ ହୁଏ ନାହିଁ ଏବଂ କେବଳ ପଦାର୍ଥ ବିଜ୍ଞାନ, ଶରୀର ବିଜ୍ଞାନ, ଧନ ସମ୍ପତ୍ତି, ବାହ୍ୟ ଉନ୍ନତିରେ ମଧ୍ୟ ମନୁଷ୍ୟର ସମଗ୍ର ଉନ୍ନତି ହୋଇପାରେ ନାହିଁ। ଏହି ଦୁଇଟିର ସଠିକ୍ ସମନ୍ୱୟ ଆବଶ୍ୟକ। କିନ୍ତୁ ଏବେ ଆମେ ଆଉ ଗୋଟିଏ ବଡ଼ ପ୍ରଶ୍ନ ନେଇ ଆଗକୁ ବଢ଼ିବା। ଅମୃତତ୍ୱ କ'ଣ? ମନୁଷ୍ୟ ଯେତେବେଳେ ଅମୃତ ଶବ୍ଦ ଶୁଣେ, ସାଧାରଣତଃ ତାହାର ଅର୍ଥ କରେ ମୃତ୍ୟୁ ନ ହେବା। କିନ୍ତୁ ଏହି ଚିନ୍ତନରେ ଅମୃତତ୍ୱକୁ ନେଇ ଆଉ ଏକ ବିଶେଷ ଦୃଷ୍ଟିକୋଣ ରଖାଯାଇଛି। ଏଠାରେ ପ୍ରଶ୍ନ କେବଳ ଏତିକି ନୁହେଁ, ମୃତ୍ୟୁ ପରେ କ'ଣ ହେବ, ବରଂ ପ୍ରଶ୍ନ ହେଉଛି ମୃତ୍ୟୁର କାରଣଗୁଡ଼ିକୁ ବୁଝି ଜୀବନକୁ କିପରି ଅଧିକ ସୁସ୍ଥ, ଶକ୍ତିଶାଳୀ ଓ ଦୀର୍ଘାୟୁ କରାଯାଇପାରିବ। ମୃତ୍ୟୁକୁ ଜୟ କରିବା ନୁହେଁ, ତାହାକୁ ବୁଝିବା। ମନୁଷ୍ୟ ମୃତ୍ୟୁକୁ ଭୟ କରେ, କିନ୍ତୁ କେବଳ ଭୟ କରିଲେ ମୃତ୍ୟୁର ସମସ୍ୟାର ସମାଧାନ ହୁଏ କି? ନା। ଯେପରି ରୋଗକୁ ଭୟ କରିଲେ ରୋଗ ଭଲ ହୁଏ ନାହିଁ, ଦାରିଦ୍ର୍ୟତାକୁ ଭୟ କରିଲେ ଧନ ଆସେ ନାହିଁ, ଅଜ୍ଞାନକୁ ଭୟ କରିଲେ ଜ୍ଞାନ ଆସେ ନାହିଁ, ସେହିପରି ମୃତ୍ୟୁକୁ ଭୟ କରିବା ଠାରୁ ଜୀବନର ନିୟମକୁ ବୁଝିବା ଅଧିକ ଆବଶ୍ୟକ। ମନୁଷ୍ୟକୁ ନିଜ ଶରୀର ବିଷୟରେ ଜାଣିବାକୁ ହେବ, ପ୍ରକୃତିର ନିୟମ ବୁଝିବାକୁ ହେବ, ଖାଦ୍ୟ ବିଷୟରେ ଜାଣିବାକୁ ହେବ, ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ହେବ, ଶରୀରର ଶକ୍ତି ଓ ଦୁର୍ବଳତାକୁ ବୁଝିବାକୁ ହେବ ଏବଂ ଏହା ସହିତ ନିଜ ଆତ୍ମଶକ୍ତିକୁ ମଧ୍ୟ ଚିହ୍ନିବାକୁ ହେବ। ଏହିଠାରେ ବିଦ୍ୟା ଓ ଅବିଦ୍ୟା ପୁଣି ଆମ ସାମ୍ନାରେ ଆସୁଛି। ମନେ ପକାନ୍ତୁ, ବିଦ୍ୟା ଓ ଅବିଦ୍ୟା ଉଭୟକୁ ସାଙ୍ଗରେ ନେବାକୁ କୁହାଯାଇଛି। ଯଦି ଆମେ ଆତ୍ମା ବିଷୟରେ ଜାଣୁ କିନ୍ତୁ ଶରୀରକୁ ଅବହେଳା କରୁ, ତେବେ ଜୀବନ ଅପୂର୍ଣ୍ଣ ହେବ। ଯଦି ଆମେ ଶରୀର ବିଷୟରେ ସବୁକିଛି ଜାଣୁ କିନ୍ତୁ ଆତ୍ମଶକ୍ତି, ବିବେକ ଓ ଚେତନତାକୁ ଭୁଲି ଯାଉ, ତେବେ ମଧ୍ୟ ଜୀବନ ଅପୂର୍ଣ୍ଣ ହେବ। ତେଣୁ ମନୁଷ୍ୟକୁ ଦୁଇଟି ଦିଗରେ ଆଗକୁ ବଢ଼ିବାକୁ ହେବ, ଭିତରର ଉନ୍ନତି ଏବଂ ବାହାରର ଉନ୍ନତି। ଆତ୍ମବଳ ବିନା ବାହ୍ୟ ଶକ୍ତି ଅପୂର୍ଣ୍ଣ। ଆଜି ଜଣେ ମନୁଷ୍ୟଙ୍କ ପାଖରେ ଧନ ଥାଇପାରେ, ଘର ଥାଇପାରେ, ଗାଡ଼ି ଥାଇପାରେ, ବ୍ୟବସାୟ ଥାଇପାରେ, ବଡ଼ ପଦ ଥାଇପାରେ, କିନ୍ତୁ ଯଦି ତାଙ୍କ ଭିତରେ ଆତ୍ମବଳ ନାହିଁ, ତେବେ ଛୋଟ ଏକ ବିପଦ ମଧ୍ୟ ତାଙ୍କୁ ଭାଙ୍ଗି ଦେଇପାରେ। ଅନ୍ୟପଟେ ଯାହାଙ୍କ ପାଖରେ ଆତ୍ମବଳ ଅଛି, ବିବେକ ଅଛି, ଜ୍ଞାନ ଅଛି ଏବଂ କର୍ମଶକ୍ତି ଅଛି, ସେ ବିପଦ ଆସିଲେ ମଧ୍ୟ ଉଠି ଠିଆ ହୋଇପାରେ। ସେ କହେ, ମୁଁ ହାରିବି ନାହିଁ, ମୁଁ ବୁଝିବି, ଶିଖିବି ଏବଂ ପୁଣି ପ୍ରୟାସ କରିବି। ଏହା ହେଉଛି ଆତ୍ମବଳ। ଆତ୍ମବଳ ଓ ଶରୀର ବଳ। କିନ୍ତୁ ଆତ୍ମବଳର ଅର୍ଥ ଏହା ନୁହେଁ ଯେ ଶରୀରକୁ ଅବହେଳା କରିବା। ଶରୀର ହେଉଛି ଜୀବନର କାର୍ଯ୍ୟକ୍ଷେତ୍ର। ଶରୀର ଦୁର୍ବଳ ହେଲେ କର୍ମ କରିବାର କ୍ଷମତା କମିଯାଏ। ରୋଗ ବଢ଼ିଲେ ଜୀବନରେ ଅନେକ ସୁଯୋଗ ହାତଛଡ଼ା ହୋଇଯାଏ। ତେଣୁ ଶରୀରକୁ ଘୃଣା କରିବା ନୁହେଁ, ଶରୀରକୁ ତୁଚ୍ଛ ଭାବିବା ନୁହେଁ, ବରଂ ଶରୀରକୁ ସୁସ୍ଥ, ସକ୍ଷମ ଓ କର୍ମଯୋଗ୍ୟ ରଖିବା ଆବଶ୍ୟକ। କାରଣ ଏହି ଶରୀର ମାଧ୍ୟମରେ ହିଁ ମନୁଷ୍ୟ ନିଜ ଜ୍ଞାନକୁ କର୍ମରେ ପରିଣତ କରେ। ସଂସାରକୁ ଛାଡ଼ିଦେବା ନୁହେଁ, ସଂସାରକୁ ବୁଝିବା। ଏହି ଚିନ୍ତନରେ ଏକ କଠୋର ସମାଲୋଚନା ମଧ୍ୟ ଦେଖାଯାଏ। ଯଦି ମନୁଷ୍ୟ ଏହା ଭାବିବାକୁ ଲାଗେ, ଏହି ସଂସାର ମିଥ୍ୟା, ଶରୀର ତୁଚ୍ଛ, ଧନ ସମ୍ପତ୍ତିର କୌଣସି ମୂଲ୍ୟ ନାହିଁ, ଏଠାରେ କିଛି କରିବାର ଆବଶ୍ୟକତା ନାହିଁ, ସବୁକିଛି ଛାଡ଼ି ଚାଲିଯିବା ହିଁ ମୁକ୍ତି, ତେବେ ମନୁଷ୍ୟ କର୍ମକ୍ଷେତ୍ରରୁ ପଛକୁ ହଟିଯାଇପାରେ। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ସଂସାରକୁ ଛାଡ଼ି ଦେଲେ କି ସଂସାରର ସମସ୍ୟାର ସମାଧାନ ହୋଇଯାଏ? ନା, ସମସ୍ୟା ଅଛି, ତାହାକୁ ବୁଝିବାକୁ ହେବ। ଅନ୍ୟାୟ ଅଛି, ତାହାର ବିରୋଧରେ ସଠିକ୍ ପଥରେ କାମ କରିବାକୁ ହେବ। ଦାରିଦ୍ର୍ୟ ଅଛି, ତାହାର ସମାଧାନ ପାଇଁ ଶିକ୍ଷା ଓ ଅର୍ଥନୈତିକ ଶକ୍ତି ବଢ଼ାଇବାକୁ ହେବ। ରୋଗ ଅଛି,
ଚିକିତ୍ସା ଓ ବିଜ୍ଞାନର ଉନ୍ନତି କରିବାକୁ ହେବ। ଦୁର୍ବଳତା ଅଛି, ଶକ୍ତିଶାଳୀ ହେବାକୁ ହେବ। ଏବେ ଆସନ୍ତୁ ମୃତ୍ୟୁକୁ ଜୟୀ କଥାଟି ବୁଝିବା। ଯଜୁର୍ବେଦର ମନ୍ତ୍ରରେ କୁହାଯାଇଛି, ଅବିଦ୍ୟାୟା ମୃତ୍ୟୁଂ ତୀତ୍ୱା ବିଦ୍ୟାୟା ଅମୃତମ୍ ଅଶ୍ନୁତେ। ଏହି ବାକ୍ୟକୁ ଅତ୍ୟନ୍ତ ଗଭୀର ଭାବରେ ଦେଖିବା ଆବଶ୍ୟକ। ଏଠାରେ କୁହାଯାଇଛି, ଅବିଦ୍ୟା ଦ୍ୱାରା ମୃତ୍ୟୁକୁ ଅତିକ୍ରମ କରି ଏବଂ ବିଦ୍ୟା ଦ୍ୱାରା ଅମୃତ ତତ୍ତ୍ୱକୁ ପ୍ରାପ୍ତ କର। ଏହାର ଏକ ବ୍ୟାଖ୍ୟା ଅନୁସାରେ ପଦାର୍ଥ ବିଜ୍ଞାନ, ଶରୀର ବିଜ୍ଞାନ ଓ ବିଜ୍ଞାନକୁ ବ୍ୟବହାର କରି ମନୁଷ୍ୟ ଜୀବନର ଅନେକ ମୃତ୍ୟୁକାରକ ବିପଦକୁ ଦୂର କରିବାର ଚେଷ୍ଟା କରିପାରେ ଏବଂ ଆତ୍ମଜ୍ଞାନ ଦ୍ୱାରା ନିଜର ସତ୍ତା, ନିଜର ଚେତନତା, ନିଜର ଆତ୍ମସ୍ୱରୂପ, ନିଜର ଉଦ୍ଦେଶ୍ୟ ଏସବୁକୁ ବୁଝିବାର ପଥ ଖୋଲିଯାଏ। ମୃତ୍ୟୁର ଭୟକୁ ଜିତିବା ମଧ୍ୟ ଏକ ବଡ଼ ବିଜୟ। ମୃତ୍ୟୁର ଚିନ୍ତା ମନୁଷ୍ୟକୁ ଦୁର୍ବଳ କରିପାରେ, କିନ୍ତୁ ଯେତେବେଳେ ମନୁଷ୍ୟ ଜ୍ଞାନ ଅର୍ଜନ କରେ ସେତେବେଳେ ସେ ଅନ୍ଧ ଭୟରୁ ବାହାରି ଆସେ। ସେ ନିଜ ଶରୀରକୁ ବୁଝେ, ପ୍ରକୃତିକୁ ବୁଝେ, ରୋଗର କାରଣ ବୁଝିବାକୁ ଚେଷ୍ଟା କରେ, ସ୍ୱାସ୍ଥ୍ୟର ନିୟମ ଶିଖେ ଏବଂ ନିଜ ଜୀବନକୁ ଅଧିକ ସଚେତନ ଭାବରେ ଜୀଇବା ଆରମ୍ଭ କରେ। ଏହି ହେଉଛି ଆତ୍ମଜ୍ଞାନରୁ ଜ୍ଞାନ ଦିଗକୁ ଯାତ୍ରା। କିନ୍ତୁ ଏଠାରେ ଆଉ ଏକ ଚମତ୍କାର ପ୍ରଶ୍ନ, ଯଦି ବିଜ୍ଞାନ ମନୁଷ୍ୟକୁ ଆୟୁ ବଢ଼ାଇ ପାରେ, ତେବେ କି ମନୁଷ୍ୟ ସତରେ ଅମର ହୋଇପାରିବ? ଏହି ପ୍ରଶ୍ନର ଉତ୍ତର ନେଇ ଏହି ଗ୍ରନ୍ଥରେ ଏକ ଅତ୍ୟନ୍ତ ସାହସିକ ଦାବି ରଖାଯାଇଛି। କୁହାଯାଇଛି, ଶରୀରରୁ ଅମର ହେବାର ଉପାୟ ବିଷୟରେ ଏକ ପୁସ୍ତକ ରଚନା କରାଯାଇଛି। ସେଠାରେ ଯୁକ୍ତି, ପ୍ରମାଣ, ବୈଜ୍ଞାନିକ ସିଦ୍ଧାନ୍ତ ଓ ବେଦମନ୍ତ୍ରର ଆଧାରରେ ଶରୀରରୁ ଅମର ହେବାର ଉପାୟ ସିଦ୍ଧ କରିବାର ପ୍ରୟାସ କରାଯାଇଛି। ଏହା ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଧାରଣା ଏବଂ ଏଠାରେ ଏକ ବଡ଼ କଥା ହେଉଛି, କୌଣସି କଥା ଅସମ୍ଭବ ନୁହେଁ। ଆତ୍ମବଳ କ'ଣ କରିପାରେ? ଏହି ଚିନ୍ତନର ମୂଳ ଆହ୍ୱାନ ହେଉଛି, ମନୁଷ୍ୟ ନିଜକୁ ଦୁର୍ବଳ ଭାବିବା ଛାଡ଼ି ନିଜର ଆତ୍ମଶକ୍ତିକୁ ଚିହ୍ନୁ, ଜ୍ଞାନ ଅର୍ଜନ କରୁ, ଉଚିତ କର୍ମ କରୁ, ନିଜ ଶରୀରର ଯତ୍ନ ନେଉ, ପ୍ରକୃତିର ନିୟମକୁ ବୁଝୁ, ବିଜ୍ଞାନକୁ ବ୍ୟବହାର କରୁ ଏବଂ ନିଜ ଜୀବନର ସମ୍ଭାବନାକୁ ଅସମ୍ଭବ ଭାବି ପୂର୍ବରୁ ହାର ମାନିନି। କାରଣ ଯେଉଁ ମନୁଷ୍ୟ ନିଜକୁ ଆଗରୁ ହାରିଯାଇଛି ବୋଲି ଭାବିନିଏ, ସେ ଚେଷ୍ଟା କରିବା ପୂର୍ବରୁ ହିଁ ପରାଜିତ। କିନ୍ତୁ ଯେଉଁ ମନୁଷ୍ୟ ଜ୍ଞାନ, ଆତ୍ମବଳ ଓ କର୍ମ ସହିତ ଆଗକୁ ବଢ଼େ, ସେ ଅସମ୍ଭବକୁ ମଧ୍ୟ ସମ୍ଭବ କରିବାରେ ସାହସ ରଖେ। ଏଠାରେ ଗୋଟିଏ କଥା ସ୍ପଷ୍ଟ, ଅମୃତତ୍ୱର ଏହି ଧାରଣାକୁ ଆମେ ଅନ୍ଧବିଶ୍ୱାସରେ ନୁହେଁ, ବରଂ ପ୍ରଶ୍ନ, ଜ୍ଞାନ, ଯୁକ୍ତି, ଅନୁସନ୍ଧାନ ଓ ପ୍ରୟାସର ଦୃଷ୍ଟିରୁ ଦେଖିବା ଆବଶ୍ୟକ। କାରଣ ଏହି ସମଗ୍ର ଅଧ୍ୟାୟର ମୂଳ ସନ୍ଦେଶ ହେଉଛି, ଭାବନାରେ ନୁହେଁ, ବୁଝିବାରେ ଆଗକୁ ବଢ଼। ଅନ୍ଧ ଅନୁସରଣରେ ନୁହେଁ, ବିଚାରରେ ଆଗକୁ ବଢ଼। ପରାଧୀନତାରେ ନୁହେଁ, ସ୍ୱାବଲମ୍ବନରେ ଆଗକୁ ବଢ଼ ଏବଂ କେବଳ କଥାରେ ନୁହେଁ, ଜ୍ଞାନଯୁକ୍ତ କର୍ମରେ ଆଗକୁ ବଢ଼। ଏହି ଅଧ୍ୟାୟ ଆମକୁ କେଉଁଠାକୁ ନେଇଗଲା? ଆମେ ଆରମ୍ଭ କରିଥିଲୁ ଯଜୁର୍ବେଦରେ ଜୀବାତ୍ମାର ମହିମା ଠାରୁ। ତାପରେ ଆମେ ଦେଖିଲୁ ରୁଦ୍ର କିଏ, ଜୀବାତ୍ମାର ମହତ୍ତ୍ୱ କ'ଣ, ମନୁଷ୍ୟ ନିଜ ଶକ୍ତିରେ କିପରି ଠିଆ ହେବ। ତାପରେ ଆସିଲା ବିଦ୍ୟା ଓ ଅବିଦ୍ୟାର ରହସ୍ୟ। ତାପରେ ଆତ୍ମଜ୍ଞାନ ଓ ପଦାର୍ଥ ଜ୍ଞାନର ସମନ୍ୱୟ। ତାପରେ ଜ୍ଞାନ ଓ କର୍ମର ଏକତା। ଏବଂ ଏବେ ଆମେ ଆସି ପହଞ୍ଚିଲୁ ମୃତ୍ୟୁକୁ ଅତିକ୍ରମ କରିବା ଓ ଅମୃତତ୍ୱର ଧାରଣା ପାଖରେ ପହଞ୍ଚିବା। ଏହି ସମସ୍ତ ଚିନ୍ତା ମଧ୍ୟରେ ଗୋଟିଏ ମୁଖ୍ୟ ସୂତ୍ର ରହିଛି, ମନୁଷ୍ୟ ନିଜ ଆତ୍ମଶକ୍ତିକୁ ଚିହ୍ନୁ ଏବଂ ଆତ୍ମଜ୍ଞାନଯୁକ୍ତ କର୍ମ ଦ୍ୱାରା ନିଜ ଜୀବନକୁ ଉନ୍ନତ କରୁ। ଶେଷ ସନ୍ଦେଶ। ତେଣୁ ଆଜି ଯଦି ଆମେ ଏହି ସମଗ୍ର ଚିନ୍ତନରୁ ଗୋଟିଏ ମାତ୍ର ବାକ୍ୟ ନେବାକୁ ଚାହୁଁ, ତାହେଲେ ସେହି ବାକ୍ୟ ହେବ, ନିଜ ଶକ୍ତିକୁ ଚିହ୍ନ, ଆତ୍ମଜ୍ଞାନ ଅର୍ଜନ କର, ଶରୀରକୁ ସକ୍ଷମ କର ଏବଂ ଜ୍ଞାନକୁ କର୍ମରେ ପରିଣତ କର। ଅନ୍ୟର ଆଶ୍ରୟରେ ନିଜ ଜୀବନକୁ ଛାଡ଼ି ଦିଅନି।
अंधविश्वास निज बुद्धि को बंद करनी, निज शरीर को तुच्छ भावनी, विज्ञान को अवहेला करनी, आत्मज्ञान को मध्य भूल नहीं। भीतर आत्मज्ञान, बाहर जड़ विज्ञान, भीतर आत्मबल, बाहर स्वावलंबन, भीतर विवेक, बाहर जड़ विज्ञान। यही समन्वय ही मनुष्य को दुर्बलतार शक्ति दिगको, अज्ञानरू ज्ञान दिगको एवं पराधीनतारू स्वाधीनता दिगको नहीं जाइपारे। वैदिक चिंतनर स्वाधीनता और जीवात्मार महिमा। जयजीव, आज आमे एमिति एक विषय उपरे चिंतन करने को जाउछु जहाँ केवल धर्मर विषय नुहे, केवल पूजा पाठर विषय नुहे, बरं मनुष्य निजको निजे चिन्हिबार एक गभीर प्रश्न। मनुष्य किए, तार प्रकृत शक्ति केउठी, तार जीवनर आधार कौन एवं वेद जेतेबेले देवता कहे सेतेबेले प्रकृत रे काहाकू बुझाए। यही प्रश्न गुड़िकर उत्तर खोजिबाकू आमको वैदिक चिंतनर मूलधारा भीतर को प्रवेश करने को पड़िबो। आजिर आमर विषय यजुर्वेदरे जीवात्मार महिमा। किंतु जीवात्मार महिमा बुझिबा पूर्वरु आमको गोटे मौलिक कथा बुझिबाकू हेबो, वैदिक चिंतन कौन थिला। एक रे वैदिक काल रे चिंतार स्वाधीनता। प्राचीन वैदिक चिंतन को देखिले आमे एक विशेष कथा देखा पाउछु। सेठारे मनुष्य को केवल आखि बंद करी कौन सी कथा को मानि नेबाकू कहा जाउ नथिला। सेठारे प्रश्न थिला, चिंतन थिला, अनुसंधान थिला, आत्मज्ञान थिला, प्रकृति को बुझिबार प्रयास थिला, पदार्थ को बुझिबार प्रयास थिला एवं सबुठारु बड़ कथा मनुष्य निज अस्तित्व को नहीं निजे चिंता करुथिला। अर्थात वैदिक चिंतन रे आत्मा, प्रकृति, दृश्य, जगत एवं पदार्थ ए सबू को नहीं गभीर चिंतन देखा जाए। तेणु आमे प्रथमे यही कथा को मनरे रखिबा। वेद को बुझिबा पई केवल शब्द शुणिले हेब नहीं, शब्दटी केउं प्रसंगरे आसीछि, ताहार मूल अर्थ कौन एवं सही मंत्र कौन कहवाकू चाहूँछि ताहा मध्य देखिबाकू पड़िबो। 2. देवता शब्द शुणिले आमे कौन बुझिबा। एठारे आउ गोटे बहुत बड़ प्रश्न आसे। वेदरे देवता कहिले कौन बुझा जाए। आजिर साधारण धारणा रे देवता शब्द बुझिले अनेकंक मनरे एक विशेष आकार, एक विशेष चरित्र किंबा एक मजहबी देवतार चित्र आसी जाए। किंतु वैदिक भाषा रे देवता शब्दर प्रयोग को प्रसंग अनुसार बुझिबा आवश्यक। वेदरे अग्नि, वायु, सूर्य, चंद्र भली प्राकृतिक शक्ति को मध्य देवता कहा जायछि। ज्ञानी मनुष्य को मध्य देवता बोली कहा जाए एवं एठारे आम पई सबुठारु गभीर कथा आसुछि, जीवात्मा को मध्य देवता कहा जायछि। एही कथा सुनी अल्प समय पई रुहंतु एवं चिंता करंतु। जदि जीवात्मा देवता, तेबे मनुष्य निज भितरे थिबा शक्ति को काहेकि भूली जाए? काहेकि से सबुबेले बाहर शक्ति खोजे? काहेकि से निज आत्मबल को चिन्हि पारे नहीं? यही प्रश्न गुड़िक ही आजिर चिंतनर मूलद्वार। 3. यजुर्वेदर एक स्पष्ट उदाहरण। यजुर्वेदर 14 अध्यायर 20 मंत्र रे एहीपरि शब्द आसीछि। अग्नि देवता, पार्थ देवता, सूर्य देवता, चंद्रमा देवता, बसव देवता, रुद्र देवता। एठारे अग्नि, वायु, सूर्य, चंद्र एवं रुद्र आदि को देवता भाव में उल्लेख करा जायछि। तेबे एठारे आमको गोटे प्रश्न करबाकू हेबो, रुद्र किए? यही प्रश्न आमको नहीं जीवो यजुर्वेदर 16 अध्याय को एवं सेठारु आरंभ हेबो आमर परवर्ती गभीर चिंतन। रुद्र किए? यजुर्वेदर 16 अध्याय को अनेक परंपरा रे रुद्राध्याय बोली कहा जायछि। एही अध्यायर प्रथम मंत्र नमस्ते रुद्रमन्यव
उत त ईशवे नमः बाहुभ्यां मूत ते नमः। ଯଜୁର୍ବେଦ ଅଧ୍ୟାୟ 16 ମନ୍ତ୍ର 1। ଏହି ମନ୍ତ୍ରକୁ ନେଇ ଆମେ ଏବେ ଧୀରେ ଧୀରେ ଚିନ୍ତା କରିବା। ଏଠାରେ ରୁଦ୍ର ଶବ୍ଦ ଆସିଛି। ରୁଦ୍ର କିଏ? ଯଦି ଆମେ କେବଳ ପରମ୍ପରାଗତ ଧାରଣାକୁ ନେଇ ଚାଲିବା ତେବେ ଆମର ଉତ୍ତର ଗୋଟିଏ ଦିଗକୁ ଯିବ। କିନ୍ତୁ ଯଦି ଆମେ ବୈଦିକ ଶବ୍ଦର ମୂଳ ବ୍ୟାକରଣ ଏବଂ ମନ୍ତ୍ରର ପ୍ରସଙ୍ଗକୁ ଦେଖିବା ତେବେ ଆମ ସାମ୍ନାରେ ଆଉ ଏକ ଚିନ୍ତନ ଉପସ୍ଥିତ ହେବ। ରୁଦ୍ର ଶବ୍ଦ ରୁଦିର୍ ଅଶ୍ରୁ ବିମୋଚନେ ଧାତୁରୁ ଆସିଅଛି। ରୁଦ୍ର ଅର୍ଥ ହେଉଛି କାନ୍ଦିବା, ରୋଦନ କରିବା। ଏବେ ଚିନ୍ତା କରନ୍ତୁ, କିଏ କାନ୍ଦେ? ଜନ୍ମ ସମୟରେ ଶିଶୁ କାନ୍ଦେ, ଦୁଃଖ ପାଇଲେ ମନୁଷ୍ୟ କାନ୍ଦେ, ଆଘାତ ପାଇଲେ ମନୁଷ୍ୟ କାନ୍ଦେ, ଶତ୍ରୁର ଆଘାତରେ ମନୁଷ୍ୟ କାନ୍ଦେ। କିନ୍ତୁ ସେହି ମନୁଷ୍ୟ ଯେତେବେଳେ ଅନ୍ୟାୟ ବିରୋଧରେ ଠିଆ ହୁଏ, ଯେତେବେଳେ ତାହାର ଭିତରରେ କ୍ରୋଧ ଜାଗେ, ସେତେବେଳେ ସେ ଅନ୍ୟାୟକାରୀଙ୍କୁ ରୋକିବାକୁ ମଧ୍ୟ ସକ୍ଷମ ହୁଏ। ତେବେ ପ୍ରଶ୍ନ ହେଉଛି, ଯିଏ ନିଜେ ଦୁଃଖ ଅନୁଭବ କରେ ଏବଂ ଅନ୍ୟାୟକୁ ପ୍ରତିରୋଧ କରିବାର ଶକ୍ତି ରଖେ, ସେ କିଏ? ଏଠାରେ ଆମର ଚିନ୍ତନ ଆସି ପହଞ୍ଚେ ଜୀବାତ୍ମା ପାଖରେ। 5. ଜୀବାତ୍ମାକୁ ଚିହ୍ନିବାର ଆହ୍ୱାନ। ଜୀବାତ୍ମା ଯେତେବେଳେ ଶରୀର ସହିତ ଜୀବନ ବିତାଏ ସେତେବେଳେ ତାହା ଦୁଃଖ ଅନୁଭବ କରେ, ସୁଖ ଅନୁଭବ କରେ, ଭୟ ଅନୁଭବ କରେ, ସାହସ କରେ, କ୍ରୋଧ କରେ ଏବଂ ନିଜ କର୍ମ ଅନୁସାରେ ଜୀବନର ବିଭିନ୍ନ ଅନୁଭୂତି ମଧ୍ୟକୁ ଯାଏ। କିନ୍ତୁ ଏଠାରେ ଆଉ ଏକ ଗଭୀର କଥା ଅଛି। ଜୀବାତ୍ମା ଏକାକୀ ଏହି ଶରୀର ନୁହେଁ। ଶରୀର ଜଡ଼। ଶରୀର ନିଜେ କାନ୍ଦିପାରେ ନାହିଁ। ଶରୀର ନିଜେ ନିଷ୍ପତ୍ତି ନେଇପାରେ ନାହିଁ। ଶରୀର ନିଜେ ଶତ୍ରୁକୁ ଚିହ୍ନିପାରେ ନାହିଁ। ଶରୀର ନିଜେ ଜ୍ଞାନର ଅନୁଭବ କରେ ନାହିଁ। ଶରୀରକୁ ଚଲାଇଥିବା ଚେତନ ତତ୍ତ୍ୱ ହିଁ ଜୀବାତ୍ମା। ତେଣୁ ଜୀବାତ୍ମାକୁ ବୁଝିବା ଅର୍ଥ ହେଉଛି ନିଜ ଭିତରେ ଥିବା ଚେତନ ଶକ୍ତିକୁ ବୁଝିବା। ନିଜ ଉପରେ ଭରସା କାହିଁକି ଆବଶ୍ୟକ? ଏବେ ଏହି ଚିନ୍ତନରୁ ଜୀବନ ସହିତ ଯୋଡ଼ନ୍ତୁ। ଯଦି ମନୁଷ୍ୟ ନିଜର ସମସ୍ତ ଶକ୍ତିକୁ କେବଳ ବାହାରେ ଖୋଜିବ ତେବେ ତାହାର ନିଜ ଶକ୍ତି କେବେ ଜାଗ୍ରତ ହେବ ନାହିଁ। ଯଦି ଆମେ ସବୁବେଳେ ଅପେକ୍ଷା କରିବା କେହି ଆସି ମୋର ସମସ୍ୟା ସମାଧାନ କରିଦେବେ, କେହି ଆସି ଅନ୍ୟାୟକୁ ରୋକିଦେବେ, କେହି ଆସି ମୋତେ ଶକ୍ତି ଦେବେ, ତେବେ ଆମ ନିଜର ଆତ୍ମବଳ କେବେ ବିକଶିତ ହେବ? ବୈଦିକ ଚିନ୍ତନର ଏହି ପ୍ରସଙ୍ଗକୁ ଆମକୁ ଏକ ଶକ୍ତିଶାଳୀ ସନ୍ଦେଶ ଦିଏ। ମନୁଷ୍ୟକୁ ନିଜ ଆତ୍ମବଳକୁ ଜାଗ୍ରତ କରିବାକୁ ହେବ। ଅନ୍ୟାୟ ସାମ୍ନାରେ ନିର୍ବଳ ହୋଇ ଠିଆ ହେବା ନୁହେଁ, ନିଜକୁ ଏତେ ଶକ୍ତିଶାଳୀ କରିବାକୁ ହେବ ଯେ ଅନ୍ୟାୟର ପ୍ରତିରୋଧ କରିପାରିବା। କିନ୍ତୁ ଏହାର ଅର୍ଥ ହିଂସା ନୁହେଁ। ଏହାର ଅର୍ଥ ହେଉଛି ସତ୍ୟ ପାଇଁ ଠିଆ ହେବା, ଅନ୍ୟାୟର ପ୍ରତିରୋଧ କରିବା ଏବଂ ନିଜକୁ ଦୁର୍ବଳ ନ କରିବା। 7. ଏବେ ଗୋଟିଏ ବଡ଼ ପ୍ରଶ୍ନ। ଏଠାରେ ଆମ ସାମ୍ନାରେ ଆଉ ଏକ ପ୍ରଶ୍ନ ଠିଆ ହୋଇଛି। ଯଦି ରୁଦ୍ର ଜୀବାତ୍ମା ସହିତ ସମ୍ପୃକ୍ତ ତେବେ ଯଜୁର୍ବେଦର ଏହି ମନ୍ତ୍ରରେ କାହାର କ୍ରୋଧ, କାହାର ବାଣ ଏବଂ କାହାର ବାହୁ ବିଷୟରେ କୁହାଯାଇଛି? ଏହାକୁ ନ ବୁଝିଲେ ମନ୍ତ୍ରର ଗଭୀରତା ବୁଝି ହେବ ନାହିଁ। ସେଥିପାଇଁ ପରବର୍ତ୍ତୀ ଭାଗରେ ଆମେ ଯଜୁର୍ବେଦର ଏହି ପ୍ରଥମ ମନ୍ତ୍ରକୁ ପଦେ ପଦେ ଶବ୍ଦେ ଶବ୍ଦେ ଅନ୍ୱୟ ସହିତ ଏବଂ ଭାବାର୍ଥ ସହିତ ବୁଝିବା। ତାପରେ ଆମେ ଦେଖିବା ରୁଦ୍ର କହିଲେ କାହାକୁ ବୁଝାଯାଏ, ମନୁ କ'ଣ, ଈଶ୍ୱ କ'ଣ, ବାହୁ କାହିଁକି କୁହାଗଲା ଏବଂ ଏହି ସମଗ୍ର ମନ୍ତ୍ରର ସନ୍ଦେଶ ମନୁଷ୍ୟର ଆତ୍ମବଳ ସହିତ କିପରି ଜଡ଼ିତ। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ହିଁ ଆମକୁ ନେଇଯିବ ଯଜୁର୍ବେଦରେ ଜୀବାତ୍ମାର ମହିମାର ଆଉ ଗଭୀର ସ୍ତରକୁ। ରୁଦ୍ର କିଏ? ଯଜୁର୍ବେଦର 16 ଅଧ୍ୟାୟର ପ୍ରଥମ ମନ୍ତ୍ରର ଗଭୀର ଅର୍ଥ। ପୂର୍ବ ଭାଗରେ ଆମେ ବୁଝିଲୁ ଯେ ବୈଦିକ ଚିନ୍ତନରେ ଦେବତା ଶବ୍ଦକୁ କେବଳ ଗୋଟିଏ କଳ୍ପିତ ଦେବତାର ଅର୍ଥରେ ବୁଝିବା ଠିକ୍ ନୁହେଁ। ଅଗ୍ନି, ବାୟୁ, ସୂର୍ଯ୍ୟ, ଚନ୍ଦ୍ର ଭଳି ପ୍ରାକୃତିକ ତତ୍ତ୍ୱ ମଧ୍ୟ ଦେବତା କୁହାଯାଇଛନ୍ତି ଏବଂ ମନୁଷ୍ୟର ଚେତନାତ୍ମାକୁ ମଧ୍ୟ ଦେବତା ବୋଲି କୁହାଯାଇଛି।
एबे आमे प्रवेश करिबा यजुर्वेदर षोडश अध्यायर प्रथम मंत्र भितरकू। एही मंत्रर प्रत्येक शब्द आमको एक गभीर चिंतन दिगकू नहीं जाए। प्रथमतः यजुर्वेदर षोडश अध्यायर प्रथम मंत्र नमस्ते रुद्रमन्यव उत त ईशवे नमः वायुभ्याम उत ते नमः। एबे आमे यार अन्वय को देखिबा। हे रुद्र ते मन्यवे उत ते ईशवे नमः उत ते बाहुभ्याम नमः। अर्थात हे रुद्र तुमर मन्यु पाई तुमर ईशु पाई एवं तुमर दुई बाहु पाई नमः। किंतु एठारे प्रश्न हेउछि एही शब्द गुड़िकर प्रकृत अर्थ कौन? आसंतु गोटे परे गोटे परि बुझिबा। दुई रुद्र शब्दर अर्थ प्रथम शब्द रुद्र। रुद्र शब्दर संपर्क रुद्र धातु सहित करा जायछि। रुद्र धातु रुदित धातुर अर्थ हेउछि रोदन करिबा कांदिबा। एबे भाबंतु किए कांदे? जेउ जीव दुख अनुभव करे से कांदे। जेउ जीव आघात पाए से कांदे। जेउ जीव निज प्रियजन को हराए से कांदे। जेउ जीव शत्रुर अत्याचार सहे से कांदे। किंतु यही मनुष्य केतेबेले निज उपरे हेउथिबा अन्यायर प्रतिरोध करे सेतेबेले से अन्य को मध्य बंधाई पारे। तेणु रुद्र शब्दर यही व्याख्या को जीवनर एक अत्यंत वास्तव चित्र देखाए। जे निजे दुखरे कांदे एवं आवश्यक हेले अन्यायकारी को प्रतिरोध करे से जीवंत मनुष्यर चेतन शक्ति को एठारे रुद्र भावे बुझिबार चिंतन आसीछि। जन्मरु मृत्यु पर्यंत रुद्रर अनुभव यही कथा को आमे सरल करी बुझंतु। गोटे शिशु जेतेबेले एही शरीर रे जन्म निए ताहार प्रथम प्रतिक्रिया अनेक समय कांदिबा। जीवन में जेतेबेले दुख आसे से कांदे। शरीर रे वेदना हेले से कांदे। मन रे आघात लागिले से कांदे। एवं जेतेबेले सेही जीव शरीर छाड़ी जाए पछरे थिबा संपर्कीय माने कांदंती। अर्थात जी निजे कांदे एवं जहार वियोगरे अन्य माने कांदंती से हेउछि जीव। एठारे गोटे कथा अत्यंत स्पष्ट मृत शरीर निजे कांदे नहीं। कारण शरीर जड़ शरीर भितर थिबा चेतन जीव ही अनुभव करे। सेतिपाई रुद्र केवल निर्जीव शरीरर नाम होई पारे नहीं। एठारे चिंतनर केंद्र हेउछि शरीरधारी जीवात्मा। मन्यव कौन? एबे मंत्रर द्वितीय मुख्य शब्द को आसंतु। मन्यव मन्यव शब्दर अर्थ एठारे क्रोध उत्तेजना किंबा दुष्टतार विरोध रे उठुथिबा प्रतिक्रिया रो भावरे बुझा जाए। किंतु एठारे आमको गोटे सूक्ष्म कथा बुझिबाकू पड़िबो। प्रत्येक क्रोध धर्म सम्मत नुहे। अन्याय करिवार क्रोध एक कथा अन्यायर प्रतिरोध करिवार दृढ़ता आउ एक कथा। जदि क्रोध आमको अंध करि दिए तेबे सेही क्रोध आमको नष्ट करे। किंतु जदि अन्याय विरुद्ध रे आम मन रे साहस दृढ़ता एवं प्रतिरोधर शक्ति जागृत हुए तेबे सेही शक्ति को सठिक दिगरे व्यवहार करिबा दरकार। तेणु मंत्र यही अंश आमको निज भीतरर शक्ति को चिन्हिबा को प्रेरणा दिए। ईशव कौन? एबे आमे आसंतु ईशवे शब्द को बुझिबा। ईशवेर अर्थ हेउछि बाण अर्थात लक्ष्य को भेद करिबा पाई व्यवहृत अस्त्र। एबे चिंता करंतु एक मनुष्य जदि अन्याय को प्रतिरोध करिबा को चाहे तेबे केवल इच्छा थिले हेबो कि? ना केबे नुहे। ताहाकू शक्ति दरकार, ताहाकू साधन दरकार, ताहाकू दक्षता दरकार, ताहाकू साहस दरकार एवं सबुठारु बड़ कथा ताहाकू ठीक लक्ष्य चिन्हिबार विवेक दरकार। कारण लक्ष्य भूल हेले अस्त्रर शक्ति मध्य विनाश आनी पारे।
ତେଣୁ ଏହି ମନ୍ତ୍ରକୁ କେବଳ ଏକ ଅସ୍ତ୍ରର ବର୍ଣ୍ଣନା ଭାବେ ନ ଦେଖି ମନୁଷ୍ୟର ଶକ୍ତି, ସାହସ, ସାଧନ ଏବଂ ଲକ୍ଷ୍ୟ ସମ୍ବନ୍ଧୀୟ ଏକ ଗଭୀର ଶିକ୍ଷା ଭାବେ ମଧ୍ୟ ଚିନ୍ତନ କରାଯାଇପାରେ। 6. ବାହୁଭ୍ୟାମ୍ ଦୁଇ ବାହୁର ଉଲ୍ଲେଖ କାହିଁକି? ମନ୍ତ୍ରର ଶେଷ ଅଂଶରେ ଆସିଛି ବାହୁଭ୍ୟାମ୍ ଅର୍ଥାତ୍ ଦୁଇ ବାହୁ। ଏବେ ଏହାକୁ ଧ୍ୟାନ ଦିଅନ୍ତୁ। ମନ୍ତ୍ରରେ କେବଳ ରୁଦ୍ରର ନାମ ନାହିଁ, ତାହାର ମନ୍ୟବର କଥା ଆସିଛି, ତାହାର ଈଶବେ କଥା ଆସିଛି ଏବଂ ତାହାର ଦୁଇ ବାହୁର କଥା ମଧ୍ୟ ଆସିଛି। ଅର୍ଥାତ୍ ଏଠାରେ ଏକ ଜୀବନ୍ତ ଶରୀରଧାରୀ କାର୍ଯ୍ୟ କରିପାରୁଥିବା ଚେତନ ସତ୍ତାର ଚିତ୍ର ଦେଖାଯାଉଛି। କାରଣ ବାହୁ ଦ୍ୱାରା ମନୁଷ୍ୟ କାମ କରେ, ବାହୁ ଦ୍ୱାରା ଅସ୍ତ୍ର ଧରେ, ବାହୁ ଦ୍ୱାରା ନିଜକୁ ରକ୍ଷା କରେ, ବାହୁ ଦ୍ୱାରା ଅନ୍ୟକୁ ସାହାଯ୍ୟ କରେ। ଅର୍ଥାତ୍ କେବଳ ଚିନ୍ତା ନୁହେଁ, କାର୍ଯ୍ୟ ମଧ୍ୟ ଆବଶ୍ୟକ। 7. ଏବେ ସମ୍ପୂର୍ଣ୍ଣ ମନ୍ତ୍ରର ଭାବକୁ ଦେଖନ୍ତୁ। ମନ୍ତ୍ର କହୁଛି ନମସ୍ତେ ରୁଦ୍ର ମନ୍ୟବ ଉତ ତେ ଈଶବେ ନମଃ ବାହୁଭ୍ୟାମ୍ ଉତ ତେ ନମଃ। ଏହାକୁ ଏକ ଭାବରେ ଦେଖିଲେ, ହେ ରୁଦ୍ର, ତୁମର ମନ୍ୟବ ପାଇଁ, ତୁମର ବାଣ ପାଇଁ ଏବଂ ତୁମର ଦୁଇ ବାହୁ ପାଇଁ ନମଃ। କିନ୍ତୁ ଏଠାରେ ନମଃ ଶବ୍ଦଟି ମଧ୍ୟ ଆଗକୁ ଏକ ବଡ଼ ଚିନ୍ତନର ଦ୍ୱାର ଖୋଲିବ। କାରଣ ବୈଦିକ ଶବ୍ଦର ଅର୍ଥ ପ୍ରସଙ୍ଗ ଅନୁସାରେ ବଦଳିପାରେ। ନମଃ କେବଳ ଆଜି ଆମେ ସାଧାରଣତଃ ବୁଝିଥାଉ ନମସ୍କାର ଅର୍ଥରେ ସୀମିତ ନୁହେଁ। ଏହିପରି ଏକ ବାଖ୍ୟା ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଉଛି। ଏବଂ ଯେତେବେଳେ ଆମେ ବୈଦିକ ନିର୍ଘଣ୍ଟୁରେ ନମ ଶବ୍ଦର ଅର୍ଥ ଦେଖୁଛୁ, ସେତେବେଳେ ଏହି ମନ୍ତ୍ରର ଆଉ ଏକ ବାଖ୍ୟାର ସମ୍ଭାବନା ଆସିଥାଏ। ନମ ଶବ୍ଦ ଆମକୁ କେଉଁଠି ନେବ? ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ବେଦର ଶବ୍ଦକୁ କେବଳ ଆଧୁନିକ ଚଳିତ ଅର୍ଥରେ ଧରିଲେ ସମ୍ପୂର୍ଣ୍ଣ ଅର୍ଥ ମିଳିବା କଷ୍ଟକର। ଶବ୍ଦର ଧାତୁ, ବ୍ୟାକରଣ, ନିର୍ଘଣ୍ଟୁ, ପ୍ରସଙ୍ଗ ଏବଂ ମନ୍ତ୍ରର ସମଗ୍ର ଭାବ ସବୁକୁ ଏକାଠି ଦେଖିବାକୁ ପଡ଼ିବ। ନମ ଶବ୍ଦର ଏହି ଅର୍ଥ ଅନ୍ୟ ଅର୍ଥ ଯେତେବେଳେ ଆମେ ବିଚାର କରିବା, ସେତେବେଳେ ଏହି ମନ୍ତ୍ରର ଭାବ ଆଉ ଅଧିକ ଶକ୍ତିଶାଳୀ ହୋଇଯାଏ। ନମ ଶବ୍ଦର ଏହି ଅନ୍ୟ ଅର୍ଥ ଯେତେବେଳେ ଆମେ ବିଚାର କରିବା, ସେତେବେଳେ ଏହି ମନ୍ତ୍ରର ଭାବ ଆଉ ଅଧିକ ଶକ୍ତିଶାଳୀ ହୋଇଯାଏ। ଏବଂ ଏଠାରୁ ଆମେ ଏକ ବଡ଼ ପ୍ରଶ୍ନକୁ ଯିବା, ବେଦରେ ରୁଦ୍ର କି ଏକ ମନୁଷ୍ୟାକାର ଦେବତା, ନା କି ଏହା ମନୁଷ୍ୟର ଚେତନ ଜୀବାତ୍ମା ଏବଂ ତାହାର ଶକ୍ତି ସହିତ ସମ୍ପୃକ୍ତ ଏକ ବୈଦିକ ପ୍ରତୀକ? ଏହି ପ୍ରଶ୍ନର ଉତ୍ତର ଖୋଜିବା ସମୟରେ ଆମକୁ ଆଉ ଏକ କଥା ମନେ ରଖିବାକୁ ହେବ। ଜଡ଼ ଶରୀର ନିଜେ କୌଣସି କାର୍ଯ୍ୟ କରେ ନାହିଁ, ଚେତନ ଜୀବ ତାହାକୁ କାର୍ଯ୍ୟକ୍ଷମ କରେ। ସେଥିପାଇଁ ଜୀବାତ୍ମାର ମହିମା ବୁଝିବା ମାନେ ନିଜର ଶକ୍ତିକୁ ଚିହ୍ନିବା। ଦୁର୍ବଳ ହୋଇ ନୁହେଁ, ଆତ୍ମବଳ ସହିତ ବଞ୍ଚିବା। ଏହି ଚିନ୍ତନରୁ ଆମେ ଆଜିର ଜୀବନ ପାଇଁ କ'ଣ ଶିଖିବା? ଏକ ମନୁଷ୍ୟ ଯଦି ନିଜକୁ ସଦା ଦୁର୍ବଳ ଭାବେ, ତେବେ ତାହାର ଶକ୍ତି କିପରି ପ୍ରକାଶ ପାଇବ? ଯଦି ସେ ପ୍ରତ୍ୟେକ ସମସ୍ୟା ପାଇଁ କେବଳ ବାହ୍ୟ ସାହାଯ୍ୟ ଅପେକ୍ଷା କରେ, ତେବେ ତାହାର ଆତ୍ମବଳ କେବେ ବଢ଼ିବ? ସେଥିପାଇଁ ଜୀବନରେ ଆବଶ୍ୟକ ଆତ୍ମବିଶ୍ୱାସ, ଆତ୍ମଜ୍ଞାନ, ଆତ୍ମବଳ, ସାହସ, ସ୍ୱାବଲମ୍ବନ ଏବଂ ଠିକ୍ କର୍ମ କରିବାର ଶକ୍ତି। କିନ୍ତୁ ଏହା ସହିତ ବିବେକ ମଧ୍ୟ ଆବଶ୍ୟକ। କାରଣ ଶକ୍ତି ଯଦି ବିବେକ ବିନା ଥାଏ, ତେବେ ତାହା ବିନାଶ ଆଣିପାରେ। ଜ୍ଞାନ ଯଦି କର୍ମ ବିନା ଥାଏ, ତେବେ ତାହା କେବଳ ଚିନ୍ତା ହୋଇ ରହିଯାଏ। ଏବଂ କର୍ମ ଯଦି ଜ୍ଞାନ ବିନା ଥାଏ, ତେବେ ତାହା ଭୁଲ ଦିଗକୁ ଯାଇପାରେ। ଏହି କଥା ଆମକୁ ପରବର୍ତ୍ତୀ ମହାନ ବିଷୟ ଦିଗକୁ ନେଇଯିବ। 10. ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟକୁ କେବଳ ପ୍ରାର୍ଥନା କରିବାକୁ ହେବ କି? ଏବେ ନିଜକୁ ପଚାରନ୍ତୁ, ଯଦି ଜୀବାତ୍ମା ଚେତନ ଶକ୍ତିର ଧାରକ, ତେବେ ମନୁଷ୍ୟ କେବଳ ବସି ରହିବ କି? ଅନ୍ୟାୟ ଦେଖି କେବଳ ପ୍ରାର୍ଥନା କରିବ? ନିଜ ଜୀବନର ସୁରକ୍ଷା ପାଇଁ କୌଣସି ପ୍ରସ୍ତୁତ କରିବ ନାହିଁ? ନିଜ ଶରୀରକୁ ଶକ୍ତିଶାଳୀ କରିବ ନାହିଁ? ନିଜ ବୁଦ୍ଧିକୁ ବିକଶିତ କରିବ ନାହିଁ?
ନିଜ ସମାଜକୁ ସଂଗଠିତ କରିବ ନାହିଁ, ନିଜ ଦେଶକୁ ସୁରକ୍ଷିତ କରିବ ନାହିଁ। ଏଠାରେ ଆସେ ସ୍ୱାବଲମ୍ବନର ପ୍ରଶ୍ନ। ବୈଦିକ ଚିନ୍ତନର ଏହି ଧାରା ଆମକୁ କହେ, ନିଜ ଆତ୍ମବଳକୁ ଜାଗ୍ରତ କର, ନିଜ ବାହୁକୁ ଶକ୍ତିଶାଳୀ କର, ନିଜ ବୁଦ୍ଧିକୁ ବିକଶିତ କର, ଅନ୍ୟାୟରୁ ପ୍ରତିରୋଧ କରିବାର ସାହସ ରଖ ଏବଂ ନିଜ ଜୀବନର ଦାୟିତ୍ୱ ନିଜେ ନିଅ। କିନ୍ତୁ ଏହି ଚିନ୍ତନର ଆଉ ଏକ ଗଭୀର ପଟ ଅଛି। ସେହି ପଟ ହେଉଛି ନମଃର ଅର୍ଥ ଏବଂ ତାହା ସହିତ ଯୋଡ଼ିଥିବା ବୈଦିକ ଅସ୍ତ୍ରର ଧାରଣା। ଏବଂ ସେଠାରୁ ଆମେ ପ୍ରବେଶ କରିବା ଯଜୁର୍ବେଦର ଏହି ମନ୍ତ୍ରର ଆଉ ଗୋଟିଏ ଗଭୀର ବ୍ୟାଖ୍ୟା ଭିତରକୁ। ପରବର୍ତ୍ତୀ ଭାଗରେ ଆମେ ବୁଝିବା ନମର ଅର୍ଥ କ'ଣ, ନିର୍ଘଣ୍ଟୁ ନମ ଅର୍ଥ ନମର ଅନ୍ୟ ଅର୍ଥ କାହିଁକି ମିଳେ, ନିର୍ଘଣ୍ଟୁରେ ନମର ଅନ୍ୟ ଅର୍ଥ କାହିଁକି ମିଳେ, ବଜ୍ର ଶବ୍ଦର ପ୍ରସଙ୍ଗ କ'ଣ ଏବଂ ଯଜୁର୍ବେଦର ଷୋଡ଼ଶ ଅଧ୍ୟାୟର ପ୍ରଥମ ମନ୍ତ୍ରକୁ ଏକ ଶକ୍ତିଶାଳୀ ସନ୍ଦେଶ ଭାବରେ କିପରି ବୁଝାଯାଇଛି, ସେଠାରୁ ଆମର ଚିନ୍ତନ ଆହୁରି ଗଭୀର ହେବ। ନମଃ ବଜ୍ର ଓ ରୁଦ୍ର ମନ୍ତ୍ରର ଗଭୀର ବିଚାର। ପୂର୍ବ ଦୁଇଟି ଭାଗରେ ଆମେ ଜାଣିଲୁ ଯେ ଯଜୁର୍ବେଦର ଷୋଡ଼ଶ ଅଧ୍ୟାୟର ପ୍ରଥମ ମନ୍ତ୍ରରେ ରୁଦ୍ର ଶବ୍ଦକୁ କେବଳ ଏକ କଳ୍ପିତ ଦେବତାର ନାମ ଭାବରେ ନ ଦେଖି ତାହାର ବୈଦିକ ଶବ୍ଦାର୍ଥ ଓ ପ୍ରସଙ୍ଗ ଆଧାରରେ ବିଚାର କରାଯାଇଛି। ଆମେ ଦେଖିଲୁ ରୁଦ୍ର, ମନ୍ୟବ, ଈଶବେ ଏବଂ ବାହୁ ଏହି ସମସ୍ତ ଶବ୍ଦ ମନୁଷ୍ୟର ଜୀବନ, ତାହାର ଚେତନା ଶକ୍ତି, ସାହସ, କର୍ମ, କ୍ରୋଧ କିପରି ସମ୍ପୃକ୍ତ ହୋଇପାରେ। କିନ୍ତୁ ଆଜି ଆମେ ଏହି ମନ୍ତ୍ରର ଆଉ ଏକ ଅତ୍ୟନ୍ତ ରୋଚକ ଶବ୍ଦ ଉପରେ ଚିନ୍ତନ କରିବା, ନମଃ। ଏହି ଗୋଟିଏ ଶବ୍ଦକୁ ନ ବୁଝିଲେ ମନ୍ତ୍ରର ଆଉ ଏକ ବ୍ୟାଖ୍ୟା ଆମ ସାମ୍ନାରେ ଖୋଲିବ ନାହିଁ। ତେଣୁ ଆସନ୍ତୁ ଧୀରେ ଧୀରେ ଏହାକୁ ବୁଝିବା। ନମଃ କହିଲେ କ'ଣ ବୁଝିବା? ଆମେ ସାଧାରଣ ଭାବରେ ନମ କିମ୍ବା ନମସ୍ତେ କହିଲେ ତାହାକୁ ନମସ୍କାର, ଅଭିବାଦନ କିମ୍ବା ସମ୍ମାନର ଅର୍ଥରେ ବୁଝୁ। କିନ୍ତୁ ବୈଦିକ ଭାଷାରେ ଗୋଟିଏ ଶବ୍ଦର ଅର୍ଥ କେବଳ ଗୋଟିଏ ନୁହେଁ। ଶବ୍ଦର ମୂଳ, ଧାତୁ, ନିଘଣ୍ଟୁ, ବ୍ୟାକରଣ ଏବଂ ପ୍ରସଙ୍ଗ ଅନୁସାରେ ତାହାର ଭିନ୍ନ ଭିନ୍ନ ଅର୍ଥ ମିଳେ। ଏଠାରେ ଆମେ ଯେଉଁ ବୈଦିକ ବ୍ୟାଖ୍ୟା ଉପରେ ଚିନ୍ତନ କରୁଛୁ, ସେଥିରେ ନିର୍ଘଣ୍ଟୁରେ ନମଃର ଏକ ଅର୍ଥ ବଜ୍ର ବୋଲି ଦିଆଯାଇଥିବା କଥା ଉଲ୍ଲେଖ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଯଦି ନମର ଅର୍ଥ ବଜ୍ର ମଧ୍ୟ ହୋଇପାରେ, ତେବେ ଯଜୁର୍ବେଦର ଷୋଡ଼ଶ ଅଧ୍ୟାୟର ପ୍ରଥମ ମନ୍ତ୍ରକୁ କିପରି ବୁଝିବା? ଏହି ପ୍ରଶ୍ନ ହିଁ ଆମକୁ ଆଗକୁ ନେବ। ବଜ୍ର କ'ଣ? ବଜ୍ର ଶବ୍ଦ ଶୁଣିଲେ ଆମ ମନରେ ଏକ ଭୟଙ୍କର ଶକ୍ତିଶାଳୀ ଅସ୍ତ୍ରର ଧାରଣା ଆସେ। ବଜ୍ର ଅର୍ଥାତ୍ ଏମିତି ଏକ ଶକ୍ତି ଯାହା ଶତ୍ରୁକୁ ଦମନ କରିପାରେ। ଏହି ବ୍ୟାଖ୍ୟାରେ ନମକୁ ବଜ୍ର ଭାବେ ନେଲେ ମନ୍ତ୍ରର ଭାବରେ ଏକ ନୂଆ ଦିଗ ଦେଖାଯାଏ। ଏଠାରେ ରୁଦ୍ର ଅର୍ଥାତ୍ ସେହି ବୀର ମନୁଷ୍ୟ ଯିଏ ଅନ୍ୟାୟକାରୀଙ୍କୁ ପ୍ରତିରୋଧ କରିପାରେ। ତାହାର ମନ୍ୟବ, ଈଶବେ, ବାହୁଭ୍ୟାମ୍ ଅଛି ଏବଂ ଶକ୍ତିଶାଳୀ ସାଧନାର ଆବଶ୍ୟକତା ଅଛି। ତେବେ ମନ୍ତ୍ରର ଭାବ ଏପରି ଦିଗକୁ ଯାଏ, ହେ ରୁଦ୍ର, ତୁମର ଦୃଢ଼ ମନୋବଳକୁ ସମ୍ମାନ କରାଯାଉ, ତୁମର ଶକ୍ତିଶାଳୀ ଅସ୍ତ୍ରକୁ ସମ୍ମାନ କରାଯାଉ ଏବଂ ତୁମର ଦୁଇ ବାହୁ ଶକ୍ତିଶାଳୀ ହେଉ, ଯାହାଦ୍ୱାରା ତୁମେ ଅନ୍ୟାୟର ପ୍ରତିରୋଧ କରିପାରିବ। ଏହା ଏକ ଶକ୍ତିଶାଳୀ ଚିନ୍ତନ। ଏଠାରେ ଆମକୁ ଗୋଟିଏ କଥା ବୁଝିବାକୁ ହେବ, ଅନ୍ୟାୟକୁ ପ୍ରତିରୋଧ କରିବାର ଅର୍ଥ କ'ଣ? ଏହାର ଅର୍ଥ ଅନ୍ୟାୟ କରିବା ନୁହେଁ। ଏହାର ଅର୍ଥ ଦୁର୍ବଳକୁ ଦୁଃଖ ଦେବା ନୁହେଁ। ଏହାର ଅର୍ଥ ନିରପରାଧୀଙ୍କ ଉପରେ ଶକ୍ତି ପ୍ରୟୋଗ କରିବା ନୁହେଁ, ବରଂ ଅନ୍ୟାୟ ସାମ୍ନାରେ ନିଜକୁ ଅସହାୟ ନ କରିବା। ଏକ ମନୁଷ୍ୟ ଯଦି ନିଜକୁ ଏତେ ଦୁର୍ବଳ କରିଦିଏ ଯେ ସେ ନିଜକୁ, ନିଜ ପରିବାରକୁ, ନିଜ ସମାଜକୁ ମଧ୍ୟ ସୁରକ୍ଷା ଦେଇପାରେ ନାହିଁ, ତେବେ ସେହି ଦୁର୍ବଳତା କ'ଣ ସତ୍ୟର ପଥ? ଏଠାରେ ଆତ୍ମବଳର ଆବଶ୍ୟକତା ଆସେ। ଆତ୍ମବଳ ଅର୍ଥାତ୍ ନିଜ ଭିତରେ ଥିବା ଚେତନ ଶକ୍ତିକୁ ଜାଗ୍ରତ କରିବା। ରୁଦ୍ର କାହିଁକି କାନ୍ଦେ?
ଏବେ ପୁଣି ଥରେ ରୁଦ୍ର ଶବ୍ଦ ପାଖକୁ ଫେରିବା। ରୁଦ୍ର ଯିଏ କାନ୍ଦେ। କିନ୍ତୁ ଏହି କଥା ଆମକୁ ଏକ ଅତ୍ୟନ୍ତ ମାନବୀୟ ସତ୍ୟ ଦେଖାଏ। ଯିଏ ଦୁଃଖ ଅନୁଭବ କରିପାରେ ସେହି ଅନ୍ୟର ଦୁଃଖକୁ ମଧ୍ୟ ବୁଝିପାରେ। ମନୁଷ୍ୟ ଯଦି ନିଜେ କେବେ ଦୁଃଖ ଭୋଗ କରିନଥାନ୍ତା ତେବେ ସେ ଅନ୍ୟର ଦୁଃଖକୁ କିପରି ବୁଝିଥାନ୍ତା? ନିଜେ ବେଦନା ଅନୁଭବ କରିଥିବା ମନୁଷ୍ୟ ଅନ୍ୟର ବେଦନାକୁ ବୁଝିପାରେ। ନିଜେ ଅନ୍ୟାୟ ସହିଥିବା ମନୁଷ୍ୟ ଅନ୍ୟାୟର ମୂଲ୍ୟ ବୁଝିପାରେ। ତେଣୁ ରୁଦ୍ରର ଏହି ଧାରଣା କେବଳ କ୍ରୋଧ ନୁହେଁ, ଏହା ଦୁଃଖ, ସଂଘର୍ଷ, ପ୍ରତିରୋଧ ଏବଂ ଶକ୍ତି ସମସ୍ତଙ୍କୁ ଏକାଠି ଦେଖିବାର ଏକ ଦୃଷ୍ଟି। ଜୀବାତ୍ମା ଓ ଶରୀର ମଧ୍ୟରେ ତଫାତ୍। ଏଠାରେ ଆଉ ଗୋଟିଏ କଥାକୁ ଭୁଲିବା ନାହିଁ। ଜୀବାତ୍ମା ଏବଂ ଶରୀର ଏକ ନୁହେଁ। ଶରୀର ହେଉଛି ଜଡ଼ ପଦାର୍ଥର ସମୁଦାୟ। ଶରୀରର ଆଖି ଅଛି କିନ୍ତୁ ଦେଖିବାର ଅନୁଭବ ଚେତନ ଜୀବ ସହିତ ଜଡ଼ିତ। କାନ ଅଛି କିନ୍ତୁ ଶୁଣିବାର ଚେତନ ଅନୁଭୂତି ଜୀବ ସହିତ ଜଡ଼ିତ। ବାହୁ ଅଛି କିନ୍ତୁ ବାହୁକୁ କାର୍ଯ୍ୟରେ ଲଗାଇବାର ନିଷ୍ପତ୍ତି ଚେତନ ଜୀବ କରେ। ଶରୀର ମୁକ୍ତ ହୋଇଗଲେ ସେଇ ଆଖି ରହିଥାଏ, କାନ ରହିଥାଏ, ବାହୁ ରହିଥାଏ, ପାଦ ରହିଥାଏ, କିନ୍ତୁ ଚେତନ କାର୍ଯ୍ୟ ରହେ ନାହିଁ। ତେଣୁ ପ୍ରଶ୍ନ ହେଉଛି, ଯାହା ଶରୀରକୁ ଜୀବନ ଦିଏ ସେହି ଜୀବକୁ ଆମେ କେତେ ଚିହ୍ନିଛୁ? ଏହି ପ୍ରଶ୍ନ ହିଁ ଆମକୁ ନେଇଯାଏ ଜୀବାତ୍ମାର ମହିମା ଦିଗକୁ। କେବଳ ବାହାର ଶକ୍ତି ଉପରେ ନିର୍ଭର କଲେ। ଏବେ ଗୋଟିଏ ଦୃଶ୍ୟ କଳ୍ପନା କରନ୍ତୁ। ଏକ ମନୁଷ୍ୟ ନିଜ ସାମ୍ନାରେ ଅନ୍ୟାୟ ଦେଖୁଛି। ସେ ଜାଣୁଛି ଯେ ଅନ୍ୟାୟ ହେଉଛି, କିନ୍ତୁ ସେ ନିଜେ କିଛି କରୁନାହିଁ। ସେ କେବଳ ଅପେକ୍ଷା କରୁଛି କେହି ଆସି ଏହାକୁ ଠିକ୍ କରିଦେବେ। ଏପରି ଜୀବ କି ସ୍ୱାବଲମ୍ବୀ ହୋଇପାରେ? ନା। ସେଥିପାଇଁ ଏହି ମନ୍ତ୍ରର ଏକ ଗଭୀର ଜୀବନ ସନ୍ଦେଶ ହେଉଛି, ନିଜ ଭିତରେ ଥିବା ଶକ୍ତିକୁ ଜାଗ୍ରତ କର, ନିଜ ଜ୍ଞାନକୁ ବଢ଼ାଅ, ନିଜ ଶରୀରକୁ ସୁସ୍ଥ ଶକ୍ତିଶାଳୀ କର, ନିଜ ବାହୁକୁ କର୍ମଯୋଗ୍ୟ କର, ନିଜ ବୁଦ୍ଧିକୁ ବିବେକଶୀଳ କର ଏବଂ ଯେଉଁଠାରେ ଅନ୍ୟାୟ ଅଛି ସେଠାରେ ସତ୍ୟର ପକ୍ଷରେ ଠିଆ ହେବାର ସାହସ ରଖ। ରୁଦ୍ରର ଦୁଇ ବାହୁ ଏକ ଗଭୀର ସନ୍ଦେଶ। ବାହୁଭ୍ୟାମ୍ ଶବ୍ଦକୁ ଆଉ ଥରେ ମନେ ପକାନ୍ତୁ। କାହିଁକି ଦୁଇ ବାହୁ? କାରଣ ମନୁଷ୍ୟର ଜୀବନ କେବଳ ଚିନ୍ତାରେ ଚାଲେ ନାହିଁ, ଚିନ୍ତାକୁ କାର୍ଯ୍ୟରେ ପରିଣତ କରିବାକୁ ହେବ। ଯେଉଁ ମନୁଷ୍ୟ ଭଲ କଥା କହେ କିନ୍ତୁ କାମ କରେ ନାହିଁ ତାହାର ଜ୍ଞାନ ଅଧୁରା। ଯେଉଁ ମନୁଷ୍ୟ କାମ କରେ କିନ୍ତୁ ଭାବିଚିନ୍ତି କାମ କରେ ନାହିଁ ତାହାର କର୍ମ ମଧ୍ୟ ବିପଦ ଆଣିପାରେ। ତେଣୁ ଆତ୍ମଜ୍ଞାନ ଦରକାର, ଜଡ଼ ବିଜ୍ଞାନ ଦରକାର, କର୍ମ ଦରକାର, ଶକ୍ତି ଦରକାର, ବିବେକ ଦରକାର। ଏହି ସବୁ ମିଶିଲେ ମନୁଷ୍ୟ ପୂର୍ଣ୍ଣ ଉନ୍ନତି କରିପାରେ। ନମର ଅର୍ଥ ଏବଂ ଏକ ରୋଚକ ବ୍ୟାଖ୍ୟା। ଏବେ ଆମେ ସେହି କଥାକୁ ଫେରିବା ଯାହା ପାଇଁ ଏହି ଭାଗର ଆରମ୍ଭରେ ପ୍ରଶ୍ନ ଉଠାଇଥିଲୁ। ନିର୍ଘଣ୍ଟୁର ଏକ ବ୍ୟାଖ୍ୟା ଅନୁସାରେ ନମର ଅର୍ଥ ବଜ୍ର ମଧ୍ୟ ଦିଆଯାଇଛି ବୋଲି ଏହି ଗ୍ରନ୍ଥରେ ଉଲ୍ଲେଖ ହୋଇଛି। ଏହି ଅର୍ଥକୁ ଗ୍ରହଣ କଲେ ମନ୍ତ୍ରର ଭାବ ଏପରି ଭାବେ ବ୍ୟାଖ୍ୟା କରାଯାଇଛି, ହେ ରୁଦ୍ର, ହେ ଏମିତି ବୀର ଯିଏ ଦୁଷ୍ଟକୁ ରୋକିବାର ଶକ୍ତି ରଖେ, ତୁମର ଦୃଢ଼ ମନ୍ୟୁ, ତୁମର ଭୟଙ୍କର ଈଶ୍ୱର ଏବଂ ତୁମର ଦୁଇ ବାହୁ ଏହି ସବୁ ଶକ୍ତିଶାଳୀ ହେଉ। ଅର୍ଥାତ୍ ଏଠାରେ ରୁଦ୍ରକୁ ଦୁର୍ବଳ, ଅସହାୟ ମନୁଷ୍ୟ ଭାବେ ନୁହେଁ, ଅନ୍ୟାୟର ପ୍ରତିରୋଧ କରିପାରୁଥିବା ଶକ୍ତିଶାଳୀ ମନୁଷ୍ୟ ଭାବରେ ଦେଖାଯାଇଛି। ଏହା ହେଉଛି ଆତ୍ମବଳର ଏକ ଶକ୍ତିଶାଳୀ ସନ୍ଦେଶ। କିନ୍ତୁ ଏହି ଶକ୍ତିର ଉଦ୍ଦେଶ୍ୟ କ'ଣ? ଏଠାରେ ଆମକୁ ଅତ୍ୟନ୍ତ ସାବଧାନ ହେବାକୁ ହେବ। ଶକ୍ତି ମିଳିଗଲା ବୋଲି ତାହାକୁ ମନ ମୁତାବକ ବ୍ୟବହାର କରିବା ନୁହେଁ। ଅସ୍ତ୍ର ମିଳିଗଲା ବୋଲି ନିରପରାଧୀ ଉପରେ ପ୍ରୟୋଗ କରିବା ନୁହେଁ। କ୍ରୋଧ ଆସିଗଲା ବୋଲି ବିବେକ ହରାଇବା ନୁହେଁ। ବରଂ ଶକ୍ତିକୁ ସତ୍ୟର ସୁରକ୍ଷା ପାଇଁ, ନିଜ ଓ ନିରପରାଧୀଙ୍କୁ ସୁରକ୍ଷା ଦେବା ପାଇଁ, ଅନ୍ୟାୟର ପ୍ରତିରୋଧ କରିବା ପାଇଁ ଏବଂ ସମାଜର ମଙ୍ଗଳ ପାଇଁ ବ୍ୟବହାର କରିବା ଉଚିତ। ଏହିଠାରେ ଆତ୍ମବଳ ଓ ଅନ୍ଧ କ୍ରୋଧ ମଧ୍ୟରେ ତଫାତ୍ ଅଛି। ବେଦର ଭାଷା କାହିଁକି ଏତେ ଗଭୀର? ଏବେ ଆମେ ଆଉ ଏକ ବଡ଼ କଥା ବୁଝିବା। ବୈଦିକ ଭାଷାର ଏକ ଶବ୍ଦକୁ ଦେଖି ତୁରନ୍ତ ଗୋଟିଏ ଅର୍ଥ ଧରିନେବା ଠିକ୍ ନୁହେଁ।
କାରଣ ଏକ ଶବ୍ଦର ଅନେକ ଅର୍ଥ ଥାଇପାରେ। ତେଣୁ ବେଦ ବୁଝିବା ପାଇଁ ଆବଶ୍ୟକ ଆତ୍ମଜ୍ଞାନ, ଶବ୍ଦଜ୍ଞାନ, ବ୍ୟାକରଣ ଜ୍ଞାନ, ନିର୍ଘଣ୍ଟୁ ଜ୍ଞାନ, ପ୍ରସଙ୍ଗ ଜ୍ଞାନ ଏବଂ ତତ୍ତ୍ୱଜ୍ଞାନ। କେବଳ ଅନୁବାଦ ପଢ଼ିଲେ ସବୁବେଳେ ମନ୍ତ୍ରର ଗଭୀରତା ମିଳିବ ନାହିଁ। ମନ୍ତ୍ରର ଶବ୍ଦକୁ ତାହାର ମୂଳ ସହିତ ଯୋଡ଼ିବାକୁ ହେବ। ଏଠାରୁ ଆମେ ଆଉ ଏକ ବଡ଼ ବିଷୟକୁ ପହଞ୍ଚିବା। ଏ ପର୍ଯ୍ୟନ୍ତ ଆମେ ରୁଦ୍ରକୁ ନେଇ ଚିନ୍ତା କଲୁ, ଜୀବାତ୍ମାକୁ ନେଇ ଚିନ୍ତା କଲୁ, ଆତ୍ମବଳକୁ ନେଇ ଚିନ୍ତା କଲୁ, ନମ ଓ ବଜ୍ରକୁ ନେଇ ଚିନ୍ତା କଲୁ। କିନ୍ତୁ ଏବେ ପ୍ରଶ୍ନ ଆହୁରି ବଡ଼ ହେଉଛି, ମନୁଷ୍ୟ କେବଳ ଆତ୍ମବଳର ଉନ୍ନତି ହୋଇପାରିବ କି? ମନୁଷ୍ୟ କେବଳ ଆତ୍ମବଳରେ ଉନ୍ନତ ହୋଇପାରିବ କି? କେବଳ ଆଧ୍ୟାତ୍ମିକ ଜ୍ଞାନ ଥିଲେ ହେବ କି? ନା କି ତାକୁ ଜଡ଼ ଜଗତ, ଶରୀର, ପଦାର୍ଥ ଏବଂ ବିଜ୍ଞାନକୁ ମଧ୍ୟ ବୁଝିବାକୁ ହେବ? ଏହିଠାରେ ଆସୁଛି ଯଜୁର୍ବେଦର 40ତମ ଅଧ୍ୟାୟର ଏକ ଅତ୍ୟନ୍ତ ଗଭୀର ଶିକ୍ଷା। ସେହିଠାରେ ଅଛି ଅବିଦ୍ୟା ଏବଂ ତାହା ସହିତ ବିଦ୍ୟା। ବିଦ୍ୟା କ'ଣ? ଅବିଦ୍ୟା କ'ଣ? କେବଳ ଜ୍ଞାନକୁ ବିଦ୍ୟା କୁହାଯିବ କି? ଅବିଦ୍ୟା ମାନେ କେବଳ ଅଜ୍ଞାନ କି? ଯଦି ଅବିଦ୍ୟା ଅଜ୍ଞାନ, ତେବେ ଯଜୁର୍ବେଦ କାହିଁକି କହୁଛି ଯେ ମନୁଷ୍ୟକୁ ବିଦ୍ୟା ଏବଂ ଅବିଦ୍ୟା ଉଭୟକୁ ସାଙ୍ଗରେ ନେଇ ଚାଲିବାକୁ ହେବ? ଏହା ଏମିତି ଏକ ପ୍ରଶ୍ନ ଯାହା ଆମର ସମଗ୍ର ଚିନ୍ତନର ଦିଗ ବଦଳାଇ ଦେଇପାରେ ଏବଂ ଏହାର ଉତ୍ତର ରହିଛି ଯଜୁର୍ବେଦ 40ତମ ଅଧ୍ୟାୟର 12, 13 ଏବଂ 14ତମ ମନ୍ତ୍ରରେ। ପରବର୍ତ୍ତୀ ଭାଗରେ ଆମେ ଏହି ତିନୋଟି ମନ୍ତ୍ରକୁ ନେଇ ଏମିତି ଏକ ଗଭୀର ଚିନ୍ତନ କରିବା ଯେଉଁଠାରେ ବିଦ୍ୟା, ଅବିଦ୍ୟା, ଆତ୍ମଜ୍ଞାନ, ପଦାର୍ଥ ବିଜ୍ଞାନ ଏବଂ ମନୁଷ୍ୟର ଉନ୍ନତି ସବୁ ଗୋଟିଏ ସୂତ୍ରରେ ଯୋଡ଼ିଯିବ। ସେହି ମନ୍ତ୍ରଗୁଡ଼ିକ ଆମକୁ ପଚାରିବ, କେବଳ ଗୋଟିଏ ପ୍ରକାରର ଜ୍ଞାନ ନେଇ ଚାଲିଲେ ମନୁଷ୍ୟ ପୂର୍ଣ୍ଣ ହୋଇପାରେ କି? ଏବଂ ସମ୍ଭବତଃ ଏହି ପ୍ରଶ୍ନର ଉତ୍ତର ହିଁ ଆମକୁ ବୁଝାଇବ ମନୁଷ୍ୟର ସତ୍ୟ ଉନ୍ନତି କେଉଁଠି ଅଛି। ବିଦ୍ୟା ଓ ଅବିଦ୍ୟାର ରହସ୍ୟ। ପୂର୍ବ ଭାଗରେ ଆମେ ଯଜୁର୍ବେଦର 16 ଅଧ୍ୟାୟର ପ୍ରଥମ ମନ୍ତ୍ରକୁ ନେଇ ଚିନ୍ତନ କରିଥିଲୁ। ଆମେ ରୁଦ୍ର, ମନ୍ୟବ, ଈଶୋବେ, ବାହୁଭ୍ୟାମ୍ ଏବଂ ନମଃ ଭଳି ଶବ୍ଦଗୁଡ଼ିକର ଗଭୀରତାକୁ ବୁଝିବାର ଚେଷ୍ଟା କଲୁ। ଆମେ ଏହା ମଧ୍ୟ ବୁଝିଲୁ ଯେ ମନୁଷ୍ୟକୁ କେବଳ ବାହାର ଶକ୍ତି ଉପରେ ନିର୍ଭର ନ ରହି ନିଜ ଭିତରେ ଥିବା ଆତ୍ମବଳକୁ ଜାଗ୍ରତ କରିବାକୁ ହେବ। କିନ୍ତୁ ଏବେ ଆମ ସାମ୍ନାରେ ଏକ ଆହୁରି ବଡ଼ ପ୍ରଶ୍ନ ଠିଆ ହୋଇଛି। ମନୁଷ୍ୟର ସତ୍ୟ ଉନ୍ନତି କେବଳ ଆତ୍ମଜ୍ଞାନରେ ହେବ କି? ନା କି ତାକୁ ଏହି ଦୃଶ୍ୟମାନ ଜଗତ, ଶରୀର, ପଦାର୍ଥ ଏବଂ ବିଜ୍ଞାନକୁ ମଧ୍ୟ ବୁଝିବାକୁ ପଡ଼ିବ? ଯଜୁର୍ବେଦର 40ତମ ଅଧ୍ୟାୟର 12, 13, 14ତମ ମନ୍ତ୍ର ଆମକୁ ଏହି ଗଭୀର ବିଷୟ ଉପରେ ଚିନ୍ତନ କରାଏ। ଆସନ୍ତୁ ଏହି ମନ୍ତ୍ରଗୁଡ଼ିକୁ ଧୀରେ ଧୀରେ ବୁଝିବା। ପ୍ରଥମେ ମନ୍ତ୍ରକୁ ବୁଝିବା। ଯଜୁର୍ବେଦର ଅଧ୍ୟାୟ 40 ମନ୍ତ୍ର 12 ଅନ୍ଧଂ ତମ ପ୍ରବିଶନ୍ତି ଯେ ଅବିଦ୍ୟାମୁପାସତେ ତତ ଭୂୟୈବ તે ତମ ଯୌ ବିଦ୍ୟାୟାଂ ରତାଃ। ଅର୍ଥାତ୍ ଯେଉଁମାନେ ଅବିଦ୍ୟାର ଉପାସନା କରନ୍ତି ସେମାନେ ଅନ୍ଧକାରରେ ପ୍ରବେଶ କରନ୍ତି, କିନ୍ତୁ ଯେଉଁମାନେ କେବଳ ବିଦ୍ୟାରେ ଲୀନ ରହନ୍ତି ସେମାନେ ତାଠାରୁ ମଧ୍ୟ ଅଧିକ ଅନ୍ଧକାରକୁ ପ୍ରବେଶ କରନ୍ତି। ଏଠାରେ ଆମେ ଅଟକି ଯିବା ନାହିଁ, କାରଣ ପ୍ରଶ୍ନ ହେଉଛି, ଯଦି ବିଦ୍ୟା ଭଲ ଜିନିଷ, ତେବେ କେବଳ ବିଦ୍ୟାରେ ଲୀନ ହେଉଥିବା ମନୁଷ୍ୟ ଅଧିକ ଅନ୍ଧକାରକୁ କାହିଁକି ଯିବ? ଏହା ସାଧାରଣ କଥା ନୁହେଁ। ଏହି ମନ୍ତ୍ର ଆମକୁ ଚିନ୍ତା କରିବାକୁ ବାଧ୍ୟ କରେ। ବିଦ୍ୟା ମାନେ କେବଳ ଜ୍ଞାନ କି? ସାଧାରଣ ଭାବରେ ଆମେ କହୁ ବିଦ୍ୟା ମାନେ ଜ୍ଞାନ। ଯିଏ ପଢ଼ିଛି, ଯିଏ ଜାଣିଛି, ଯିଏ ଶିକ୍ଷିତ ସେ ବିଦ୍ୱାନ। କିନ୍ତୁ ବୈଦିକ ଶବ୍ଦକୁ ଏତେ ସହଜରେ ସୀମିତ କରିଦେବା ଠିକ୍ କି? ଏଠାରେ ମୂଳ ଶବ୍ଦ ବିଦ୍ ଏବଂ ବିଦ୍ ଧାତୁର ଅନେକ ପ୍ରୟୋଗ ଅଛି। ଏହି କାରଣରୁ ଏଠାରେ ବିଦ୍ୟା ଶବ୍ଦକୁ କେବଳ ପୁସ୍ତକୀୟ ଜ୍ଞାନ ଭାବେ ନେଇଦେଲେ ମନ୍ତ୍ରର ସମ୍ପୂର୍ଣ୍ଣ ଭାବ ବୁଝିହେବ ନାହିଁ। ବିଦ୍ ଧାତୁର 4ଟି ଅର୍ଥ। ବ୍ୟାକରଣ ଅନୁସାରେ
ବିଦ୍ ଧାତୁ ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୋଗ ହୋଇଥାଏ। ଗୋଟିଏ ଜ୍ଞାନର ଅର୍ଥରେ, ଦ୍ୱିତୀୟ ଲାଭର ଅର୍ଥରେ, ତୃତୀୟ ସତ୍ତା ବା ଅସ୍ତିତ୍ୱର ଅର୍ଥରେ, ଚତୁର୍ଥ ବିଚାର କରିବାର ଅର୍ଥରେ। ଏହି କଥାକୁ ଏକ ପୁରାତନ ବ୍ୟାକରଣ ଶ୍ଲୋକ ଦ୍ୱାରା ମଧ୍ୟ ବୁଝାଯାଏ। ବ୍ୟକ୍ତି ରୂପଂ ବିଜ୍ଞାନେ ଲାଭେ ବିନ୍ଦତି ବିନ୍ଦତେ ବିଦ୍ୟତେ ସତ୍ୟାୟାଂ ବିନ୍ଦତେ ବିଦ୍ ବିଚାରଣେ। ଏଠାରେ ଆମର ମୁଖ୍ୟ ଧ୍ୟାନ ତୃତୀୟ ଅର୍ଥ ଉପରେ, ବିଦ୍ ସତ୍ୟାୟାଂ ଅର୍ଥାତ୍ ଯାହାର ସତ୍ତା ଅଛି, ଯାହାର ଅସ୍ତିତ୍ୱ ଅଛି। ଏହି ଆଧାରରେ ଏହି ବ୍ୟାଖ୍ୟାରେ କୁହାଯାଇଛି ବିଦ୍ୟତେ ସା ବିଦ୍ୟା ଅର୍ଥାତ୍ ଯାହାର ପ୍ରକୃତ ସତ୍ତା ଅଛି, ଯାହାର ବାସ୍ତବ ଅସ୍ତିତ୍ୱ ଅଛି, ସେହି ବିଦ୍ୟା। ଏବେ ଏହାକୁ ଆତ୍ମା ସହିତ ଯୋଡ଼ି ଦେଖନ୍ତୁ। ଆତ୍ମାର ସତ୍ତା ଏବଂ ଶରୀରର ସତ୍ତା। ଏହି ଚିନ୍ତାଧାରା ଅନୁସାରେ ଆତ୍ମା ହେଉଛି ଚେତନ ସତ୍ତା, ଯେଉଁଠାରେ ଶରୀର ହେଉଛି ଜଡ଼ ପଦାର୍ଥର ସମୁଦାୟ। ଶରୀର ପରିବର୍ତ୍ତନଶୀଳ, ଶରୀର ଜନ୍ମ ନିଏ, ଶରୀର ବୃଦ୍ଧି ପାଏ, ଶରୀର ବୃଦ୍ଧ ହୁଏ, ଶରୀର ଦୁର୍ବଳ ହୁଏ ଏବଂ ଏକ ସମୟରେ ଶରୀରର ଜୀବନ କାର୍ଯ୍ୟ ସମାପ୍ତ ହୋଇଯାଏ। କିନ୍ତୁ ଯେଉଁ ଚେତନ ସତ୍ତା ଶରୀରକୁ ଜୀବନ ଦେଉଛି, ତାହାକୁ ଚିହ୍ନିବା ହେଉଛି ଆତ୍ମବିଦ୍ୟାର ଏକ ମୁଖ୍ୟ ପ୍ରଶ୍ନ। ଏହି କାରଣରୁ ଏହି ବ୍ୟାଖ୍ୟାରେ ବିଦ୍ୟାକୁ ଆତ୍ମସତ୍ତାର ଜ୍ଞାନ ସହିତ ଯୋଡ଼ାଯାଇଛି। ତେବେ ଅବିଦ୍ୟା କ'ଣ? ଏବେ ଆସନ୍ତୁ ଅବିଦ୍ୟା ପାଖକୁ। ସାଧାରଣ ଭାଷାରେ ଅବିଦ୍ୟା ମାନେ ଅଜ୍ଞାନ, କିନ୍ତୁ ଏଠାରେ ଯେଉଁ ବୈଦିକ ବ୍ୟାଖ୍ୟା କରାଯାଇଛି ସେଥିରେ ଅବିଦ୍ୟାକୁ କେବଳ ଅଜ୍ଞାନ ଭାବେ ନେଇନାହାନ୍ତି। ଏଠାରେ ଅବିଦ୍ୟାକୁ ଜଡ଼ ଜଗତ, ଜଡ଼ ପଦାର୍ଥ, ଶରୀର ଏବଂ ପଦାର୍ଥ ବିଜ୍ଞାନର ଜ୍ଞାନ ସହିତ ଯୋଡ଼ି ବୁଝାଯାଇଛି। ଅର୍ଥାତ୍ ବିଜ୍ଞାନ ପଦାର୍ଥ, ଶରୀର, ପ୍ରକୃତି, ଧନ, ସମ୍ପତ୍ତି, ସାମାଜିକ ବ୍ୟବସ୍ଥା, ଭୌତିକ ଉନ୍ନତି ଏସବୁକୁ ବୁଝିବା ମଧ୍ୟ ମନୁଷ୍ୟ ଜୀବନର ଆବଶ୍ୟକ ଅଂଶ। ତେବେ ଏଠାରେ ଏକ ଯୋଡ଼ ଶିକ୍ଷା ଆସୁଛି। ତେବେ ଏଠାରେ ଏକ ବଡ଼ ଶିକ୍ଷା ଆସୁଛି। ଆତ୍ମାକୁ ଜାଣ, କିନ୍ତୁ ଶରୀରକୁ ଅବହେଳା କର ନାହିଁ। ଆଧ୍ୟାତ୍ମିକତାକୁ ଜାଣ, କିନ୍ତୁ ବିଜ୍ଞାନକୁ ତ୍ୟାଗ କର ନାହିଁ। ଆତ୍ମଜ୍ଞାନ ରଖ, କିନ୍ତୁ ପଦାର୍ଥ ବିଜ୍ଞାନକୁ ଦୂରେଇ ଦିଅ ନାହିଁ। ମନ୍ତ୍ର 13ର ରହସ୍ୟ ଆହୁରି ଗଭୀର। ଯଜୁର୍ବେଦ 40 ଅଧ୍ୟାୟ 13 ମନ୍ତ୍ର କହୁଛି, ଅନ୍ୟ ଦେବାହୁ ବିଦ୍ୟାୟା ଅନ୍ୟ ଦେବାରୁ ଅବିଦ୍ୟାୟା ଇତି ଶୁଶ୍ରୁମଧିରାଣ ୟେ ନସ୍ତତି ଚ ଚକ୍ଷିରେଃ। ଏଠାରେ କୁହାଯାଇଛି ବିଦ୍ୟାର ଫଳ ଅଲଗା, ଅବିଦ୍ୟାର ଫଳ ମଧ୍ୟ ଅଲଗା। ଅର୍ଥାତ୍ ଉଭୟର ନିଜ ନିଜ କ୍ଷେତ୍ର ଅଛି ଏବଂ ଧୀର ଜ୍ଞାନୀମାନଙ୍କ ଠାରୁ ଏହି କଥା ଶୁଣାଯାଇଛି। ଏବେ ଭାବନ୍ତୁ, ଯଦି ଆପଣ କେବଳ ଆତ୍ମାକୁ ନେଇ ଚିନ୍ତା କରିବେ କିନ୍ତୁ ଶରୀରର ଯତ୍ନ ନେବେ ନାହିଁ, ତେବେ କ'ଣ ହେବ? ଶରୀର ଅସୁସ୍ଥ ହେବ, ଶରୀର ଦୁର୍ବଳ ହେବ, ଆପଣଙ୍କର କର୍ମଶକ୍ତି କମିଯିବ ଏବଂ ଜୀବନର ବହୁତ କାର୍ଯ୍ୟ ଅଧୁରା ରହିଯିବ। ଅନ୍ୟପଟେ ଯଦି ଆପଣ କେବଳ ଶରୀର, ଧନ, ପଦାର୍ଥ ଏବଂ ବିଜ୍ଞାନର ପଛରେ ଦୌଡ଼ିବେ କିନ୍ତୁ ନିଜ ଆତ୍ମା, ଚେତନତା, ନୀତି ଏବଂ ମାନବୀୟ ମୂଲ୍ୟକୁ ଭୁଲିଯିବେ, ତେବେ କ'ଣ ହେବ? ବିଜ୍ଞାନ ଆପଣଙ୍କ ହାତରେ ଶକ୍ତି ଦେବ, କିନ୍ତୁ ସେହି ଶକ୍ତିକୁ କେଉଁ ଦିଗରେ ବ୍ୟବହାର କରିବେ ତାହା କିଏ ନିର୍ଣ୍ଣୟ କରିବ? ଏଠାରେ ଆତ୍ମଜ୍ଞାନର ଆବଶ୍ୟକତା ଆସେ। ବିଜ୍ଞାନ ଶକ୍ତି ଦିଏ, ଜ୍ଞାନ ଦିଗ ଦିଏ। ଏହି କଥାକୁ ଏକ ସହଜ ଉଦାହରଣରେ ବୁଝନ୍ତୁ। ଏକ ଛୁରୀ ହାତରେ ଅଛି। ଛୁରୀରେ ଶକ୍ତି ଅଛି, କିନ୍ତୁ ସେହି ଛୁରୀରେ ଫଳ କାଟିବେ ନା କାହାକୁ ଆଘାତ କରିବେ, ଏହି ନିଷ୍ପତ୍ତି ଛୁରୀ ନେବ ନାହିଁ, ମନୁଷ୍ୟ ନେବ। କାହିଁକି? ମନୁଷ୍ୟ ଚେତନ, ଛୁରୀ ଜଡ଼। ଏହିପରି ବିଜ୍ଞାନ ଆମକୁ ଶକ୍ତି ଦେଇପାରେ, ପ୍ରଯୁକ୍ତି ଆମକୁ ସାଧନ ଦେଇପାରେ, ଧନ ଆମକୁ ସୁବିଧା ଦେଇପାରେ,
କିନ୍ତୁ ଏହାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିବା ସେହି ବିବେକ ଆମ ଭିତରେ ରହିବା ଦରକାର। ତେଣୁ ଆତ୍ମଜ୍ଞାନ ବିନା ଭୌତିକ ଶକ୍ତି ଅପୂର୍ଣ୍ଣ ଏବଂ ଭୌତିକ ଶକ୍ତି ବିନା କେବଳ ଆଧ୍ୟାତ୍ମିକ ଚିନ୍ତା ମଧ୍ୟ ବ୍ୟବହାରିକ ଜୀବନରେ ଅପୂର୍ଣ୍ଣ ହୋଇପାରେ। ମନ୍ତ୍ର 14 ଏବେ ସମାଧାନ। ଏବେ ଆସନ୍ତୁ ଯଜୁର୍ବେଦର 40 ଅଧ୍ୟାୟ 14 ମନ୍ତ୍ରକୁ। ବିଦ୍ୟାଞ୍ଚ ଅବିଦ୍ୟାଞ୍ଚ ଯତ୍ ତତ୍ ବେଦ ଉଭୟଂ ସହ ଅବିଦ୍ୟାୟା ମୃତ୍ୟୁଂ ତୀତ୍ୱା ବିଦ୍ୟାୟାଂ ଅମୃତମ୍ ଅଶ୍ନୁତେ। ଏହା ହେଉଛି ଆଜିର ଚିନ୍ତନର କେନ୍ଦ୍ରବିନ୍ଦୁ। ବିଦ୍ୟାଞ୍ଚ ଅବିଦ୍ୟାଞ୍ଚ, ବିଦ୍ୟା ଏବଂ ଅବିଦ୍ୟା ଉଭୟକୁ ଜାଣ, କେବଳ ଗୋଟିଏକୁ ନୁହେଁ। ଏବଂ ଯତ୍ ତତ୍ ଉଭୟଂ ସହ ବେଦ, ଯିଏ ଉଭୟକୁ ସାଙ୍ଗରେ ନେଇ ବୁଝେ ସେ ଅବିଦ୍ୟା ଦ୍ୱାରା ମୃତ୍ୟୁକୁ ପାର କରେ ଏବଂ ବିଦ୍ୟା ଦ୍ୱାରା ଅମୃତ ତତ୍ତ୍ୱକୁ ପ୍ରାପ୍ତ କରେ। ଏହା କେତେ ଗଭୀର କଥା। ଅବିଦ୍ୟାରେ ମୃତ୍ୟୁ ପାର, ଏହାର ଅର୍ଥ କ'ଣ? ଏଠାରେ ଆମକୁ ଭଲ ଭାବରେ ଚିନ୍ତା କରିବାକୁ ହେବ। ଯଦି ଅବିଦ୍ୟାକୁ କେବଳ ଅଜ୍ଞାନ ଭାବେ ନେବା, ତେବେ ଅଜ୍ଞାନ ଦ୍ୱାରା ମୃତ୍ୟୁକୁ କିପରି ପାର କରିବା? ଏହି ପ୍ରଶ୍ନ ହିଁ ଏହି ବ୍ୟାଖ୍ୟାରେ ଅବିଦ୍ୟାର ଅର୍ଥକୁ ଅନ୍ୟ ଦିଗକୁ ଦେଖିବାର କାରଣ ଦେଉଛି। ଏଠାରେ ଅବିଦ୍ୟାକୁ ଜଡ଼ ବିଜ୍ଞାନ, ଶରୀର ବିଜ୍ଞାନ, ପଦାର୍ଥ ବିଜ୍ଞାନ ଓ ସାଂସାରିକ କର୍ମ ସହିତ ସମ୍ପର୍କିତ କରାଯାଇଛି। ଏବେ କଥାଟି ବୁଝିବା ସହଜ ହୁଏ। ମନୁଷ୍ୟ ଶରୀରକୁ ଜାଣିଲେ ରୋଗର କାରଣ ବୁଝିପାରେ, ସ୍ୱାସ୍ଥ୍ୟର ଯତ୍ନ ନେଇପାରେ। ପ୍ରକୃତିକୁ ବୁଝିଲେ ପ୍ରାକୃତିକ ଶକ୍ତିକୁ ନିଜ ଉନ୍ନତିରେ ଲଗାଇପାରେ। ବିଜ୍ଞାନକୁ ଜାଣିଲେ ନିଜ ଜୀବନକୁ ଅଧିକ ସୁରକ୍ଷିତ ଓ ସୁବିଧାଜନକ କରିପାରେ। ଏହି ଅର୍ଥରେ ଜଡ଼ ବିଜ୍ଞାନ ମନୁଷ୍ୟକୁ ଭୌତିକ ମୃତ୍ୟୁର ବହୁ କାରଣ ସହିତ ଲଢ଼ିବାକୁ ଶକ୍ତି ଦେଇପାରେ। କିନ୍ତୁ କେବଳ ଏତିକି ଯଥେଷ୍ଟ ନୁହେଁ, କାରଣ ମନୁଷ୍ୟର ଜୀବନ କେବଳ ଶରୀର ନୁହେଁ, ସେଠାରେ ଆତ୍ମଜ୍ଞାନର ଆବଶ୍ୟକତା ରହିଛି। ଏହି ହେଉଛି ମନ୍ତ୍ରର ମହାସନ୍ଦେଶ। କେବଳ ବିଜ୍ଞାନ ନୁହେଁ, କେବଳ ଆଧ୍ୟାତ୍ମିକତା ମଧ୍ୟ ନୁହେଁ, ଉଭୟର ସମନ୍ୱୟ। ଏକପଟେ ଆତ୍ମଜ୍ଞାନ, ଅନ୍ୟପଟେ ପଦାର୍ଥ ବିଜ୍ଞାନ। ଏକପଟେ ଚେତନା, ଅନ୍ୟପଟେ ପ୍ରକୃତିର ପଦାର୍ଥ। ଏକପଟେ ଭିତରର ଉନ୍ନତି, ଅନ୍ୟପଟେ ବାହାରର ଉନ୍ନତି। ଏକପଟେ ଆତ୍ମବଳ, ଅନ୍ୟପଟେ ଶରୀରର ବଳ ଓ କର୍ମଶକ୍ତି। ଯେତେବେଳେ ଏହି ଦୁଇ ଏକାଠି ହୁଏ, ସେତେବେଳେ ମନୁଷ୍ୟ ସତ୍ୟ ଅର୍ଥରେ, ପ୍ରକୃତ ଅର୍ଥରେ ସମ୍ପୂର୍ଣ୍ଣ ଉନ୍ନତିର ପଥରେ ଆଗକୁ ବଢ଼ିପାରେ। ଆମେ ଏକପକ୍ଷୀୟ ହୋଇଯିବା ଉଚିତ ନୁହେଁ। ଏହି ମନ୍ତ୍ର ଆମକୁ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସତର୍କବାଣୀ ଦେଉଛି। କେବଳ ଗୋଟିଏ ପକ୍ଷକୁ ଧରି ରହିବା ନୁହେଁ। କେବଳ ଧନ ଚାହିଁଲେ ମନୁଷ୍ୟ ଧନୀ ହୋଇପାରେ, କିନ୍ତୁ ଶାନ୍ତିହୀନ ହୋଇପାରେ। କେବଳ ଶରୀର ଚାହିଁଲେ ଶରୀର ଶକ୍ତିଶାଳୀ ହୋଇପାରେ, କିନ୍ତୁ ଜୀବନର ଉଦ୍ଦେଶ୍ୟ ହରାଇପାରେ। କେବଳ ଆତ୍ମଜ୍ଞାନର କଥା କହି ଶରୀର, ସମାଜ ଓ ରାଷ୍ଟ୍ରର ଦାୟିତ୍ୱ ଛାଡ଼ିଦେଲେ ବ୍ୟବହାରିକ ଜୀବନ ଦୁର୍ବଳ ହୋଇପାରେ। ତେଣୁ ଆବଶ୍ୟକ ସମନ୍ୱୟ। ଏହି ଶିକ୍ଷା କେବଳ ବ୍ୟକ୍ତି ପାଇଁ ନୁହେଁ, ଏହା କେବଳ ଗୋଟିଏ ବ୍ୟକ୍ତିର କଥା ନୁହେଁ, ଏହା ପରିବାର ପାଇଁ ମଧ୍ୟ ପ୍ରଯୁଜ୍ୟ, ସମାଜ ପାଇଁ ମଧ୍ୟ ପ୍ରଯୁଜ୍ୟ, ଦେଶ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏକ ଦେଶ ଯଦି କେବଳ ଭୌତିକ ଶକ୍ତି ବଢ଼ାଏ କିନ୍ତୁ ନୀତି ଓ ମାନବୀୟ ବିବେକକୁ ହରାଇ ଦିଏ, ତେବେ ସେହି ଶକ୍ତି ବିପଦର କାରଣ ହୋଇପାରେ। ଏବଂ ଏକ ଦେଶ ଯଦି କେବଳ ଆଧ୍ୟାତ୍ମିକ କଥା କହିଥାଏ କିନ୍ତୁ ଶରୀର, ବିଜ୍ଞାନ, ଶିକ୍ଷା, ପ୍ରଯୁକ୍ତି, ସୁରକ୍ଷା ଓ ଅର୍ଥନୀତିକୁ ଅବହେଳା କରେ, ତେବେ ସେହି ଦେଶ ମଧ୍ୟ ଦୁର୍ବଳ ହୋଇପାରେ। ତେଣୁ ମନ୍ତ୍ରର ଏହି ଶିକ୍ଷା, ଉଭୟକୁ ଜାଣ, ଉଭୟକୁ ବ୍ୟବହାର କର, ଉଭୟର ସମନ୍ୱୟ କର,
ଏଠାରୁ ଆମେ ଆଗକୁ ଆଉ ଏକ ବଡ଼ ପ୍ରଶ୍ନ ପଚାରିବା। ଯଦି ଉଭୟ ଆବଶ୍ୟକ, ତେବେ ଏକ ମନୁଷ୍ୟର ଜୀବନରେ ଏହି ଦୁଇଟିର ସନ୍ତୁଳନ କିପରି ହେବ? କେବଳ ଜ୍ଞାନ ଥିଲେ କ'ଣ ହେବ? ଜ୍ଞାନ ଥିଲେ ମଧ୍ୟ ଯଦି କର୍ମ ନାହିଁ, କର୍ମ ଥିଲେ ମଧ୍ୟ ଯଦି ବିବେକ ନାହିଁ, ଶକ୍ତି ଥିଲେ ମଧ୍ୟ ଯଦି ଦିଗ ନାହିଁ, ବିଜ୍ଞାନ ଥିଲେ ମଧ୍ୟ ଯଦି ମାନବୀୟତା ନାହିଁ, ଆଧ୍ୟାତ୍ମିକତା ଥିଲେ ମଧ୍ୟ ଯଦି ଶରୀର ସମାଜ ପ୍ରତି ଦାୟିତ୍ୱ ନାହିଁ, ତେବେ କ'ଣ ମନୁଷ୍ୟକୁ ପ୍ରକୃତ ସ୍ୱାଧୀନତା ମିଳିପାରିବ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମକୁ ଆଗାମୀ ଚିନ୍ତନକୁ ନେଇଯିବ। କାରଣ ମୂଳ କଥା ହେଉଛି ଜ୍ଞାନ ଏବଂ କର୍ମ ଯେତେବେଳେ ଏକାଠି ହୁଏ, ସେତେବେଳେ ହିଁ ମନୁଷ୍ୟ ନିଜ ଜୀବନକୁ ସଠିକ୍ ଦିଗ ଦେଇପାରେ। ଏବଂ ଏହିଠାରୁ ଆମେ ଆଗାମୀ ଭାଗରେ ପ୍ରବେଶ କରିବା। କେବଳ ଆତ୍ମଜ୍ଞାନ କାହିଁକି ପର୍ଯ୍ୟାପ୍ତ ନୁହେଁ? କାହିଁକି ଜଡ଼ ବିଜ୍ଞାନ ମଧ୍ୟ ପର୍ଯ୍ୟାପ୍ତ ନୁହେଁ? ଏବଂ ଜ୍ଞାନୀ ଓ ଅଜ୍ଞାନୀଙ୍କ କର୍ମ ମଧ୍ୟରେ ପ୍ରକୃତ ପାର୍ଥକ୍ୟ କ'ଣ? ଏହି ଚିନ୍ତନ ଆମକୁ ନେଇଯିବ ଜୀବନର ସତ୍ୟ, ପ୍ରକୃତ ସ୍ୱାଧୀନତା, ସତ୍ୟ ସୁଖ, ପ୍ରକୃତ ଶାନ୍ତି ଏବଂ ପ୍ରକୃତ ଉନ୍ନତିର ଦିଗକୁ। ଅମୃତ ତତ୍ତ୍ୱର ଖୋଜ, ଆତ୍ମବଳ ଜୀବନର ଅନ୍ତିମ ସନ୍ଦେଶ। ପ୍ରିୟ ଆତ୍ମନ୍, ପୂର୍ବ ଭାଗରେ ଆମେ ଏକ ଅତ୍ୟନ୍ତ ଗଭୀର ପ୍ରଶ୍ନ ପାଖରେ ଆସି ପହଞ୍ଚିଥିଲୁ। ମନୁଷ୍ୟ କ'ଣ ମୃତ୍ୟୁକୁ ଜୟ କରିପାରେ? ଯଜୁର୍ବେଦର 40ତମ ଅଧ୍ୟାୟର 14ତମ ମନ୍ତ୍ରରେ କୁହାଯାଇଛି, ଅବିଦ୍ୟାୟା ମୃତ୍ୟୁଂ ତୀତ୍ୱା ବିଦ୍ୟାୟା ଅମୃତମ୍ ଅଶ୍ନୁତେ। ଅର୍ଥାତ୍ ଅବିଦ୍ୟା ଦ୍ୱାରା ମୃତ୍ୟୁକୁ ଅତିକ୍ରମ କରି ଏବଂ ବିଦ୍ୟା ଦ୍ୱାରା ଅମୃତତ୍ୱକୁ ପ୍ରାପ୍ତ କରିବାର କଥା କୁହାଯାଇଛି। କିନ୍ତୁ ଏହି ମନ୍ତ୍ରକୁ କେବଳ ଗୋଟିଏ ସାଧାରଣ ଧାର୍ମିକ ବାକ୍ୟ ଭାବରେ ଦେଖିଲେ ଏହାର ଗଭୀରତା ଆମ ହାତରୁ ଖସିଯିବ। ଏହା ମନୁଷ୍ୟକୁ ଏକ ଆହ୍ୱାନ ଦେଉଛି, ଜାଣ, ବୁଝ, ପ୍ରୟୋଗ କର, ନିଜ ଶକ୍ତିକୁ ଚିହ୍ନ ଏବଂ ଜୀବନର ସମ୍ଭାବନାକୁ ସୀମିତ ଭାବି ଆଗରୁ ହାର ମାନନି। ଅମୃତ ତତ୍ତ୍ୱର ପ୍ରଶ୍ନକୁ ଏତେ ଗୁରୁତ୍ୱ କାହିଁକି? ମନୁଷ୍ୟ ହଜାର ହଜାର ବର୍ଷ ଧରି ଗୋଟିଏ ପ୍ରଶ୍ନ କରି ଆସୁଛି, ମୃତ୍ୟୁ କାହିଁକି ଆସେ? ଶରୀର କାହିଁକି ଦୁର୍ବଳ ହୁଏ? ରୋଗ କାହିଁକି ହୁଏ? ବୃଦ୍ଧାବସ୍ଥା କାହିଁକି ଆସେ? ଜୀବନର ଶକ୍ତି କାହିଁକି କ୍ରମେ କମିଯାଏ? ଏବଂ ମନୁଷ୍ୟ କି ଏହି ସମସ୍ତ ପ୍ରକ୍ରିୟାକୁ ବୁଝି ଏହାର ଉପରେ କିଛି ନିୟନ୍ତ୍ରଣ ପାଇପାରିବ? ଏହି ପ୍ରଶ୍ନ ହିଁ ମନୁଷ୍ୟକୁ ବିଜ୍ଞାନ ଦିଗକୁ ନେଉଛି। ଚିକିତ୍ସା ବିଜ୍ଞାନ ଆସିଛି, ଔଷଧ ତିଆରି ହୋଇଛି, ଶରୀରର ଗଠନ ଅଧ୍ୟୟନ ହେଉଛି, ରୋଗର କାରଣ ଖୋଜାଯାଇଛି, ଜୀବନକୁ ଅଧିକ ସୁସ୍ଥ ଓ ଦୀର୍ଘ କରିବାକୁ ଚେଷ୍ଟା ଚାଲିଛି। ଏହା ହେଉଛି ଅବିଦ୍ୟାର କ୍ଷେତ୍ରରେ ମନୁଷ୍ୟର ଅନୁସନ୍ଧାନ। ଆଉ ଅନ୍ୟପଟେ ଅଛି ଆତ୍ମଜ୍ଞାନ। କିନ୍ତୁ ମନୁଷ୍ୟ କେବଳ ଶରୀର ନୁହେଁ, ଏହି ପ୍ରଶ୍ନ ମଧ୍ୟ ଉଠିଛି, ମୁଁ କିଏ? ମୋର ଚେତନତା କ'ଣ? ମୋର ଅସ୍ତିତ୍ୱ କ'ଣ? ଶରୀର ପରିବର୍ତ୍ତନ ହେଉଥିଲେ ମଧ୍ୟ ମୋ ଭିତରେ ଯେଉଁ ମୁଁ ଥିବାର ଅନୁଭବ ହେଉଛି, ସେ କିଏ? ଏହି ପ୍ରଶ୍ନ ଗୁଡ଼ିକ ମନୁଷ୍ୟକୁ ଆତ୍ମଜ୍ଞାନର ଦିଗକୁ ନେଇଯାଏ। ତେଣୁ ଗୋଟିଏ ପଟେ ଅଛି ପଦାର୍ଥର ଅନୁସନ୍ଧାନ, ଅନ୍ୟପଟେ ଆତ୍ମସତ୍ତାର ଅନୁସନ୍ଧାନ। ଏବଂ ଏହି ଅଧ୍ୟାୟର ମୂଳ ଚିନ୍ତନ ଆମକୁ କହୁଛି, ଉଭୟକୁ ବୁଝ। କେବଳ ଗୋଟିଏ ପଟକୁ ଧରିଲେ କ'ଣ ହେବ? ଯଦି ମନୁଷ୍ୟ କେବଳ ଶରୀରକୁ ଦେଖେ, ତେବେ ଜୀବନର ଭିତର ଦିଗ ଅନ୍ଧକାରରେ ରହିଯାଇପାରେ। ଆଉ ଯଦି କେବଳ ଆତ୍ମାର କଥା କହି ଶରୀର, ସଂସାର, ବିଜ୍ଞାନ ଓ ବ୍ୟବହାରିକ ଜୀବନକୁ ଅବହେଳା କରାଯାଏ, ତେବେ ମନୁଷ୍ୟ ନିଜ ଜୀବନର ଅନେକ ଆବଶ୍ୟକତା କ୍ଷେତ୍ରରେ ଦୁର୍ବଳ ହୋଇପାରେ। ତେଣୁ ଆତ୍ମାକୁ ଭୁଲନି, କିନ୍ତୁ ଶରୀରକୁ ମଧ୍ୟ ଭୁଲନି। ଆଧ୍ୟାତ୍ମିକ ଜ୍ଞାନକୁ ଭୁଲନି, କିନ୍ତୁ ପଦାର୍ଥ ବିଜ୍ଞାନକୁ ମଧ୍ୟ ଭୁଲନି। ଏହି ସନ୍ତୁଳନ ହିଁ ଏହି ଚିନ୍ତନର ବଡ଼ ଶିକ୍ଷା। ଏବେ ଆସନ୍ତୁ ଅସମ୍ଭବ ଶବ୍ଦକୁ ନେଇ ଚିନ୍ତା କରିବା। ମନୁଷ୍ୟ ଯେତେବେଳେ କୌଣସି ନୂଆ କଥା ଶୁଣେ, ପ୍ରଥମ ପ୍ରଶ୍ନ କରେ,
ଏହା ସମ୍ଭବ କି? ଏହି ପ୍ରଶ୍ନ ଠିକ୍, କିନ୍ତୁ ତାଠାରୁ ବଡ଼ ପ୍ରଶ୍ନ ହେଉଛି ଏହାକୁ ପରୀକ୍ଷା କରାଯାଇଛି କି? ଏହାର ପ୍ରମାଣ କ'ଣ? ଏହାର ଯୁକ୍ତି କ'ଣ? ଏହା କେଉଁ ନିୟମ ଉପରେ ଆଧାରିତ? ଏହି ଦୃଷ୍ଟିକୋଣ ହିଁ ଜ୍ଞାନର ଦୃଷ୍ଟିକୋଣ। ଏହି କାରଣରୁ ଏହି ଗ୍ରନ୍ଥରେ ମଧ୍ୟ ଅମୃତତ୍ୱ ଭଳି ଅତ୍ୟନ୍ତ ବଡ଼ ଦାବିକୁ ଯୁକ୍ତି, ପ୍ରମାଣ, ବୈଜ୍ଞାନିକ ସିଦ୍ଧାନ୍ତ ଓ ବେଦମନ୍ତ୍ର ଦ୍ୱାରା ବୁଝାଇବାର ପ୍ରୟାସ କରାଯାଇଛି। ଶରୀରରୁ ଅମର ହେବାର ଉପାୟ ଏକ ଅଦ୍ଭୁତ ଦାବି। ଏହି ଅଧ୍ୟାୟର ଶେଷ ଭାଗରେ ଏକ ବିଶେଷ ପୁସ୍ତକର ଉଲ୍ଲେଖ ହୋଇଛି, ଶରୀରରୁ ଅମର ହେବାର ଉପାୟ। ଏହି ପୁସ୍ତକରେ ଏହି ବିଷୟକୁ ଯୁକ୍ତି, ପ୍ରମାଣ, ବୈଜ୍ଞାନିକ ସିଦ୍ଧାନ୍ତ ଏବଂ ବେଦର ମନ୍ତ୍ରଗୁଡ଼ିକର ଆଧାରରେ ବୁଝାଇବାର କଥା କୁହାଯାଇଛି। ଏହା ସାଧାରଣ କଥା ନୁହେଁ, ଏହା ଏକ ବଡ଼ ପ୍ରଶ୍ନ, ଏବଂ ଏହି ପ୍ରଶ୍ନକୁ ଆମେ ହସିକି ଉଡ଼ାଇ ଦେବା ମଧ୍ୟ ଉଚିତ ନୁହେଁ, କିନ୍ତୁ ସେହିପରି ଅନ୍ଧ ଭାବରେ ଗ୍ରହଣ କରିବା ମଧ୍ୟ ଉଚିତ ନୁହେଁ। ଜାଣିବାକୁ ହେବ, ପଢ଼ିବାକୁ ହେବ, ଯୁକ୍ତିକୁ ବୁଝିବାକୁ ହେବ, ପ୍ରମାଣକୁ ପରୀକ୍ଷା କରିବାକୁ ହେବ। ଏହିଠାରେ ହିଁ ସତ୍ୟ ଅନ୍ୱେଷଣର ପଥ। ଆତ୍ମବଳ ବିନା ଏହି ଯାତ୍ରା ସମ୍ଭବ ନୁହେଁ। ଯେଉଁ ମନୁଷ୍ୟ ଆରମ୍ଭରୁ ଭାବି ନେଉଛି ମୁଁ ପାରିବି ନାହିଁ, ସେ ଯେତେ ଜ୍ଞାନ ପାଇଲେ ମଧ୍ୟ ତାହାକୁ ପ୍ରୟୋଗ କରିବାର ଭୟ କରିବ। କିନ୍ତୁ ଯେଉଁ ମନୁଷ୍ୟ କହେ ମୁଁ ଜାଣିନାହିଁ କିନ୍ତୁ ଜାଣିବାକୁ ଚେଷ୍ଟା କରିବି, ମୁଁ ଏବେ ଦୁର୍ବଳ କିନ୍ତୁ ଶକ୍ତିଶାଳୀ ହେବାକୁ ପ୍ରୟାସ କରିବି, ମୋ ପାଖରେ ଜ୍ଞାନ ନାହିଁ କିନ୍ତୁ ମୁଁ ଶିଖିବି, ମୁଁ ପଡ଼ିଯାଇଛି କିନ୍ତୁ ପୁଣି ଉଠିବି, ସେହି ମନୁଷ୍ୟ ହିଁ ଆଗକୁ ବଢ଼ିପାରେ। ଏହି ହେଉଛି ଆତ୍ମବଳର କଥା। ଜୀବାତ୍ମାର ମହିମା ଏଠାରେ ହିଁ ପ୍ରକାଶିତ ହୁଏ। ଆମେ ଆରମ୍ଭରେ ରୁଦ୍ର ବିଷୟରେ ଶୁଣିଥିଲୁ। ରୁଦ୍ରକୁ ଜୀବାତ୍ମା ସହିତ ସମ୍ପର୍କ କରାଯାଇଥିଲା, ଯିଏ ନିଜେ ଦୁଃଖ ଅନୁଭବ କରେ ଏବଂ ନିଜ ଶକ୍ତିରେ ଧୃଷ୍ଟତାର ପ୍ରତିରୋଧ କରିପାରେ। ସେଠାରୁ ଆମେ ଏକ ବଡ଼ ଶିକ୍ଷା ପାଇଥିଲୁ। ଅନ୍ୟ କେହି ଆସି ମୋର ସମସ୍ତ କାମ କରିଦେବ, ଏହି ଚିନ୍ତାରେ ଜୀବନକୁ ଛାଡ଼ି ଦିଅନି। ନିଜ ଶକ୍ତିକୁ ଚିହ୍ନ। ନିଜ ପାଖରେ ଅମାପ ଶକ୍ତି ରହିଛି। ନିଜ ବାହୁକୁ ଶକ୍ତିଶାଳୀ କର, ନିଜ ବୁଦ୍ଧିକୁ ଶକ୍ତିଶାଳୀ କର, ନିଜ ଚେତନତାକୁ ଜାଗ୍ରତ କର ଏବଂ ଯେଉଁ କର୍ମ ତୁମର କରିବାକୁ ହେବ ତାହା ନିଜେ କର। ପରାଧୀନତାରୁ ସ୍ୱାବଲମ୍ବନ ଦିଗକୁ ମନୁଷ୍ୟ ଯେତେବେଳେ ନିଜ ଶକ୍ତିକୁ ଭୁଲିଯାଏ, ସେତେବେଳେ ସେ ଅନ୍ୟର ଉପରେ ନିର୍ଭର କରେ, ଅନ୍ୟର ନିଷ୍ପତ୍ତି ଅପେକ୍ଷା କରେ, ଅନ୍ୟର ସାହାଯ୍ୟ ଅପେକ୍ଷା କରେ, ଅନ୍ୟର ଶକ୍ତି ଉପରେ ଭରସା କରେ। କିନ୍ତୁ ସତ୍ୟ ସ୍ୱାବଲମ୍ବନ ହେଉଛି, ପ୍ରକୃତ ସ୍ୱାବଲମ୍ବନ ହେଉଛି ଯେଉଁଠାରେ ସମ୍ଭବ ନିଜ କାମର ଦାୟିତ୍ୱ ନିଜେ ନେବା। ଜ୍ଞାନ ଆବଶ୍ୟକ, ନିଜେ ଶିଖ। କୌଶଳ ଆବଶ୍ୟକ, ନିଜେ ଅର୍ଜନ କର। ସ୍ୱାସ୍ଥ୍ୟ ଆବଶ୍ୟକ, ନିଜେ ଯତ୍ନ ନିଅ। ନିଜେ ଜୀବନରେ ଉନ୍ନତି ଆବଶ୍ୟକ, ନିଜେ ପ୍ରୟାସ କର। ଏବଂ ଯେଉଁଠାରେ ଅନ୍ୟର ସହଯୋଗ ଆବଶ୍ୟକ ସେଠାରେ ସହଯୋଗ ନିଅ, କିନ୍ତୁ ନିଜ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଅନ୍ୟ ଉପରେ ଛାଡ଼ି ଦିଅନି। ଏହି ଶିକ୍ଷା କେବଳ ବ୍ୟକ୍ତି ପାଇଁ ନୁହେଁ, ଏହି ଚିନ୍ତନ ଗୋଟିଏ ବ୍ୟକ୍ତିକୁ ନୁହେଁ, ସମଗ୍ର ସମାଜକୁ ଜାଗ୍ରତ କରିବାର ଆହ୍ୱାନ। ଏମିତି ସମାଜ ଆବଶ୍ୟକ ଯେଉଁଠାରେ ଜ୍ଞାନ ଅଛି, ଆତ୍ମଜ୍ଞାନ ଅଛି, ବିଜ୍ଞାନ ଅଛି, ସ୍ୱାସ୍ଥ୍ୟ ଅଛି, ଶିକ୍ଷା ଅଛି, ଶିଳ୍ପ ଅଛି, କୃଷିର ଉନ୍ନତି ଅଛି, ଆତ୍ମବଳ ଅଛି, ନୀତି ଅଛି ଏବଂ ମାନବୀୟତା ମଧ୍ୟ ଅଛି। କାରଣ କେବଳ ଶକ୍ତିଶାଳୀ ହେବା ଯଥେଷ୍ଟ ନୁହେଁ, ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାର ବିବେକ ମଧ୍ୟ ଆବଶ୍ୟକ। ବିଜ୍ଞାନ ମନୁଷ୍ୟର ଶତ୍ରୁ ନୁହେଁ। ଏହି ଅଧ୍ୟାୟରେ ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି ବିଜ୍ଞାନକୁ ଅବହେଳା କରିବା ନୁହେଁ। ପଦାର୍ଥ ବିଜ୍ଞାନ ମନୁଷ୍ୟକୁ ପ୍ରକୃତିର ଅନେକ ରହସ୍ୟ ବୁଝିବାର ସୁଯୋଗ ଦେଇଛି। ଶରୀର ବିଜ୍ଞାନ ମନୁଷ୍ୟକୁ ନିଜ ଶରୀର ବିଷୟରେ ଜାଣିବାର ସୁଯୋଗ ଦେଇଛି। ଚିକିତ୍ସା ବିଜ୍ଞାନ ରୋଗର ଚିକିତ୍ସାର ପଥ ଖୋଲିଛି। ପ୍ରଯୁକ୍ତି ମନୁଷ୍ୟର କାମକୁ ସହଜ କରିଛି। ତେଣୁ ବିଜ୍ଞାନକୁ ଆତ୍ମଜ୍ଞାନର ବିରୋଧୀ କରିବା ଉଚିତ ନୁହେଁ, ବରଂ ଜ୍ଞାନର ଦୁଇଟି ଦିଗକୁ ବୁଝିବା ଆବଶ୍ୟକ।
ତେବେ ମୃତ୍ୟୁରୁ ମୁକ୍ତି କିପରି? ଏଠାରେ ଏକ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ମନେ ରଖିବା ଆବଶ୍ୟକ। ମୃତ୍ୟୁକୁ ନେଇ କେବଳ ଭାବନା କରିଲେ ହେବ ନାହିଁ। ଜୀବନକୁ ବୁଝିବାକୁ ହେବ, ଶରୀରକୁ ବୁଝିବାକୁ ହେବ, ପ୍ରକୃତିକୁ ବୁଝିବାକୁ ହେବ, ରୋଗର କାରଣ ବୁଝିବାକୁ ହେବ, ସ୍ୱାସ୍ଥ୍ୟର ନିୟମ ବୁଝିବାକୁ ହେବ, ନିଜ ଜୀବନଶୈଳୀକୁ ସଠିକ୍ କରିବାକୁ ହେବ ଏବଂ ସେହି ସହିତ ଆତ୍ମାର ସତ୍ତା ଓ ନିଜର ଅସ୍ତିତ୍ୱକୁ ମଧ୍ୟ ଅନୁସନ୍ଧାନ କରିବାକୁ ହେବ। ଏହି ଦୁଇ ଦିଗର ଯାତ୍ରା ହିଁ ଆମକୁ ଅମୃତତ୍ୱର ଧାରଣା ପାଖକୁ ନେଇଯାଏ। ଏହି ଅଧ୍ୟାୟର ଅନ୍ତିମ ଚ୍ୟାଲେଞ୍ଜ। ଏବେ ଆପଣ ନିଜକୁ ପଚାରନ୍ତୁ, ମୁଁ କେବଳ ଶୁଣିଛି କି? ନା, ମୁଁ କେବଳ ଶୁଣୁଛି କି? ନା, ମୁଁ ବୁଝିବାକୁ ଚେଷ୍ଟା କରୁଛି? ମୁଁ କେବଳ ଜ୍ଞାନର କଥା କହୁଛି? ନା, ମୁଁ ଜ୍ଞାନକୁ ଜୀବନରେ ପ୍ରୟୋଗ କରୁଛି? ମୁଁ କେବଳ ଆତ୍ମାର କଥା କହୁଛି କି? ନା, ମୁଁ ନିଜ ଶରୀରର ମଧ୍ୟ ଯତ୍ନ ନେଉଛି? ମୁଁ କେବଳ ବିଜ୍ଞାନର କଥା କହୁଛି କି? ନା, ମୁଁ ନିଜ ଜୀବନର ନୀତି ଓ ବିବେକକୁ ମଧ୍ୟ ବଢ଼ାଉଛି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ହିଁ ଆମର ପ୍ରକୃତ ଆଧ୍ୟାତ୍ମିକ ପରୀକ୍ଷା। ସମଗ୍ର ଅଧ୍ୟାୟର ଏକତ୍ର ସନ୍ଦେଶ। ଆସନ୍ତୁ ଏପର୍ଯ୍ୟନ୍ତ ସମଗ୍ର ଚିନ୍ତନକୁ ଏକାଠି କରିବା। ରୁଦ୍ର ଜୀବାତ୍ମାର ଶକ୍ତିର ସ୍ମରଣ। ବିଦ୍ୟା ସତ୍ୟ, ସତ୍ତା ଓ ଆତ୍ମଜ୍ଞାନର ଅନ୍ୱେଷଣ। ଅବିଦ୍ୟା ପଦାର୍ଥ, ଶରୀର, ବାହ୍ୟ ଜଗତର ଜ୍ଞାନର ଦିଗ। କର୍ମ ଏହି ଜ୍ଞାନକୁ ଜୀବନରେ ପ୍ରୟୋଗ କରିବାର ମାଧ୍ୟମ। ଆତ୍ମବଳ ନିଜ ଶକ୍ତିକୁ ଚିହ୍ନିବାର ଶକ୍ତି। ସ୍ୱାବଲମ୍ବନ ନିଜ ଦାୟିତ୍ୱ ନିଜେ ନେବାର ସାହସ ଏବଂ ଅମୃତ ତତ୍ତ୍ୱ ଜୀବନର ସର୍ବୋଚ୍ଚ ସମ୍ଭାବନାକୁ ଖୋଜିବାର ଏକ ମହାନ ଅନ୍ୱେଷଣ। ଏବେ ଆମେ କ'ଣ କରିବା? କେବଳ ଏହି ପ୍ରବଚନ ଶୁଣି ଚାଲିଯିବା ନୁହେଁ। ଆଜିଠାରୁ ନିଜକୁ 3ଟି ପ୍ରଶ୍ନ କରନ୍ତୁ। ପ୍ରଥମ ପ୍ରଶ୍ନ, ମୁଁ ମୋର ଆତ୍ମଶକ୍ତିକୁ କେତେ ଜାଣିଛି? ଦ୍ୱିତୀୟ ପ୍ରଶ୍ନ, ମୁଁ ମୋର ଶରୀର ଓ ଜୀବନକୁ କେତେ ବୈଜ୍ଞାନିକ ଭାବରେ ବୁଝିଛି? ତୃତୀୟ ପ୍ରଶ୍ନ, ମୁଁ ଯାହା ଜାଣିଛି ତାହାକୁ ମୋର କର୍ମରେ କେତେ ପରିମାଣରେ ପ୍ରୟୋଗ କରୁଛି? ଯଦି ଏହି 3ଟି ପ୍ରଶ୍ନର ଉତ୍ତର ଆମେ ସତ୍ୟତାର ସହିତ ଖୋଜିବା, ତେବେ ଆମର ଜୀବନ ବଦଳିବା ଆରମ୍ଭ ହୋଇପାରେ। ଅନ୍ତିମ ଆହ୍ୱାନ। ତେଣୁ ହେ ଜୀବ, ନିଜକୁ ଦୁର୍ବଳ ଭାବନି। ନିଜ ଆତ୍ମଶକ୍ତିକୁ ଚିହ୍ନ। ଅଜ୍ଞାନରେ ରୁହନି, ଜ୍ଞାନ ଅର୍ଜନ କର। କେବଳ ଜ୍ଞାନରେ ରୁହନି, ଜ୍ଞାନକୁ କର୍ମରେ ପରିଣତ କର। ଶରୀରକୁ ତୁଚ୍ଛ ଭାବନି, ତାହାକୁ ସୁସ୍ଥ ଓ ଶକ୍ତିଶାଳୀ କର। ବିଜ୍ଞାନକୁ ଅବହେଳା କରନି, ତାହାକୁ ଜୀବନର ଉନ୍ନତି ପାଇଁ ବ୍ୟବହାର କର। ଆତ୍ମଜ୍ଞାନକୁ ଭୁଲନି, ତାହାଦ୍ୱାରା ନିଜ ଅସ୍ତିତ୍ୱକୁ ଚିହ୍ନ ଏବଂ ସବୁଠାରୁ ବଡ଼ କଥା, ନିଜ ଜୀବନର ଦାୟିତ୍ୱ ନିଜେ ନିଅ। କାରଣ ଯେଉଁ ମନୁଷ୍ୟ ନିଜର ଶକ୍ତିକୁ ଚିହ୍ନିପାରେ, ସେ କେବଳ ନିଜ ଜୀବନକୁ ନୁହେଁ, ନିଜ ପରିବାର, ନିଜ ସମାଜ ଏବଂ ନିଜ ଦେଶର ଜୀବନକୁ ମଧ୍ୟ ଉନ୍ନତ କରିବାରେ ଶକ୍ତି ଅର୍ଜନ କରିପାରେ। ଅଧ୍ୟାୟ 5ର ସମାପନ। ଆଜିର ଏହି ମହାପ୍ରବଚନ ଆମକୁ ଏକ ମହାନ ସନ୍ଦେଶ ଦେଇଥାଏ। ଜ୍ଞାନରେ ଜାଗ୍ରତ ହୁଅ, ଆତ୍ମଜ୍ଞାନ ଜାଣ, ବିଜ୍ଞାନରେ ସଶକ୍ତ ହୁଅ, କର୍ମରେ ଆଗକୁ ବଢ଼ ଏବଂ ଆତ୍ମବଳରେ ନିଜ ଜୀବନକୁ ସ୍ୱାଧୀନ କର। ବିଦ୍ୟା ଓ ଅବିଦ୍ୟାକୁ ବୁଝ, ଜ୍ଞାନ ଓ କର୍ମକୁ ଏକାଠି କର। ଆତ୍ମଜ୍ଞାନ, ଜଡ଼ ବିଜ୍ଞାନକୁ ସାଙ୍ଗରେ ନେଇକି ଚାଲ। ଶରୀର, ଆତ୍ମା ଉଭୟର ମହତ୍ତ୍ୱକୁ ବୁଝ ଏବଂ ଜୀବନକୁ ଭୟରେ ନୁହେଁ, ଜ୍ଞାନ, ସାହସ, ଆତ୍ମବଳ ଓ ସ୍ୱାବଲମ୍ବନରେ ଜୀଇଁବା ଶିଖ। ଅନ୍ତିମ ଚିନ୍ତନ। ବିଦ୍ୟା, ଅବିଦ୍ୟା, କର୍ମ ଓ ଆତ୍ମବଳର ସମନ୍ୱୟ। ପ୍ରିୟ ଆତ୍ମନ୍, ଆମେ ଏହି ଅଧ୍ୟାୟର ଯାତ୍ରାରେ ଅନେକ ଗଭୀର ପ୍ରଶ୍ନ ଉପରେ ଚିନ୍ତନ କରିଛୁ। ଆମେ ରୁଦ୍ର ମନ୍ତ୍ରରୁ ଆରମ୍ଭ କରିଛୁ, ଜୀବାତ୍ମାର ଶକ୍ତିକୁ ବୁଝିଛୁ, ତାପରେ
ଯଜୁର୍ବେଦର 40ତମ ଅଧ୍ୟାୟର 12, 13 ଓ 14ତମ ମନ୍ତ୍ର ମାଧ୍ୟମରେ ବିଦ୍ୟା ଓ ଅବିଦ୍ୟାର ଗଭୀର ଅର୍ଥ ଉପରେ ଚିନ୍ତନ କରିଛୁ। ଏବେ ଏହି ସମସ୍ତ ଚିନ୍ତନକୁ ଏକାଠି କରି ଦେଖିବା ବେଦ ଆମକୁ ଶେଷରେ କ'ଣ ଶିଖାଉଛନ୍ତି। କେବଳ ଗୋଟିଏ ପଟର ଜ୍ଞାନ ପର୍ଯ୍ୟାପ୍ତ ନୁହେଁ। ଯଜୁର୍ବେଦର ମନ୍ତ୍ର କହୁଛି ବିଦ୍ୟାଞ୍ଚ ଅବିଦ୍ୟାଞ୍ଚ ଯତ୍ ତତ୍ ବେଦ ଉଭୟଂସଃ, ଅର୍ଥାତ୍ ଯିଏ ବିଦ୍ୟା ଓ ଅବିଦ୍ୟା ଉଭୟକୁ ସାଙ୍ଗରେ ଜାଣେ ସେହି ମନୁଷ୍ୟ ଜୀବନର ଗଭୀରତମ ସତ୍ୟକୁ ବୁଝିପାରେ। ଏଠାରେ ଗୋଟିଏ ବଡ଼ ଶିକ୍ଷା ଲୁଚିଛି। କେବଳ ଆତ୍ମଜ୍ଞାନ ନୁହେଁ, କେବଳ ପଦାର୍ଥ ଜ୍ଞାନ ମଧ୍ୟ ନୁହେଁ, ଜୀବନର ସମ୍ପୂର୍ଣ୍ଣ ବୁଝାମଣା ପାଇଁ ଉଭୟ ଦିଗର ଜ୍ଞାନ ଆବଶ୍ୟକ। ଜ୍ଞାନ ଅଛି, ଆତ୍ମଜ୍ଞାନ ଅଛି, କିନ୍ତୁ କର୍ମ ନାହିଁ, ତେବେ କ'ଣ ଲାଭ? ଧରନ୍ତୁ ଜଣେ ବ୍ୟକ୍ତି ଅନେକ କିଛି ଜାଣିଛନ୍ତି, ସେ ବହୁତ ଭଲ ଭାବରେ କହିପାରନ୍ତି, ଶାସ୍ତ୍ରର ଅନେକ କଥା ଉଦ୍ଧୃତ କରିପାରନ୍ତି, ଆତ୍ମାର କଥା କହିପାରନ୍ତି, ଜୀବନର ସତ୍ୟ ଉପରେ ଭାଷଣ ଦେଇପାରନ୍ତି, କିନ୍ତୁ ଯଦି ସେହି ଜ୍ଞାନ ତାଙ୍କ ଜୀବନରେ କୌଣସି ପରିବର୍ତ୍ତନ ଆଣିଲା ନାହିଁ, ତେବେ ସେହି ଜ୍ଞାନର ଉପଯୋଗିତା କେତେ? ଏହି କାରଣରୁ ଜ୍ଞାନକୁ କର୍ମରେ ଆଣିବାକୁ ହେବ, ଜ୍ଞାନକୁ ବ୍ୟବହାରରେ ଉପଲବ୍ଧି କରିବାକୁ ପଡ଼ିବ। ଜ୍ଞାନ ଦିଗ ଦେବ, କର୍ମ ଆମକୁ ସେହି ଦିଗରେ ନେଇଯିବ। ଅଜ୍ଞାନୀ ମଧ୍ୟ କର୍ମ କରେ, ଜ୍ଞାନୀ ମଧ୍ୟ କର୍ମ କରେ। ଏହି ଭେଦଟି ବୁଝିବା ଅତ୍ୟନ୍ତ ଆବଶ୍ୟକ। ମନୁଷ୍ୟ କର୍ମ କରିବାରୁ ବଞ୍ଚିପାରେ ନାହିଁ। ଜୀବନ ଥିଲେ କର୍ମ ରହିବ। ଜ୍ଞାନୀ ଓ ଅଜ୍ଞାନୀ ସମସ୍ତେ କର୍ମ କରନ୍ତି, କିନ୍ତୁ ଜ୍ଞାନୀ ଓ ଅଜ୍ଞାନୀର କର୍ମ ଏକ ନୁହେଁ। ଅଜ୍ଞାନୀ ପରିସ୍ଥିତିର ଚାପରେ କାମ କରିପାରେ, ଜ୍ଞାନୀ ପରିସ୍ଥିତିକୁ ବୁଝି ଫଳକୁ ବିଚାର କରି ଉପଯୁକ୍ତ କର୍ମ ବାଛିବାକୁ ଚେଷ୍ଟା କରେ। ତେଣୁ ଜ୍ଞାନ କର୍ମକୁ ଦିଗ ଦେଇଥାଏ ଏବଂ କର୍ମ ଜ୍ଞାନକୁ ଜୀବନ୍ତ କରିଥାଏ। ତେବେ ଅବିଦ୍ୟାକୁ କେବଳ ଅଜ୍ଞାନ କହିଲେ ହେବ ନାହିଁ। ଏଠାରେ ପୁଣି ଆମେ ସେହି ଗଭୀର ବ୍ୟାକରଣିକ ଆଲୋଚନାକୁ ମନେ ପକାଇବା। ବିଦ୍ ଧାତୁର ଭିନ୍ନ ଭିନ୍ନ ପ୍ରୟୋଗ ଅଛି। ଏହାକୁ ଜ୍ଞାନ, ଲାଭ, ସତ୍ତା, ବିଚାରଣା ଭଳି ଭିନ୍ନ ଅର୍ଥରେ ବ୍ୟବହାର କରାଯାଇଛି। ସେହି ଅଧ୍ୟାୟରେ ଏଠାରେ ବିଦ୍ୟାକୁ ବିଦ୍ ସତ୍ୟାୟାମ ସହିତ ସମ୍ପର୍କ କରାଯାଇଛି। ଯାହାର ସତ୍ତା ଅଛି ବିଦ୍ୟା, ଯାହାକୁ ମିଥ୍ୟା ବା କଳ୍ପିତ ଭାବରେ ବୁଝାଯାଇଛି, ତାହା ଅବିଦ୍ୟା ବୋଲିକି ଜଣାହେଲେ ମଧ୍ୟ ତାହା ଏ ଅଧ୍ୟାୟରେ ବୁଝାଯାଇ ନାହିଁ। ଜଡ଼ ବିଜ୍ଞାନକୁ ଅବିଦ୍ୟା ବୋଲି ବୁଝାଯାଇଛି। ଏହି ବ୍ୟାଖ୍ୟା ଅନୁସାରେ ଆତ୍ମସତ୍ତା ଓ ଜଡ଼ ଜଗତର ମଧ୍ୟରେ ଏକ ଭିନ୍ନ ଦୃଷ୍ଟିକୋଣ ଆମ ସମ୍ମୁଖରେ ଆସେ। କିନ୍ତୁ ଏଠାରେ ଏକ ବଡ଼ ଭୁଲ ବୁଝାମଣା ହୋଇପାରେ। ଯଦି ଆମେ କହିଦେବା ଜଡ଼ ଜଗତ ଅବିଦ୍ୟା, ତେଣୁ ଶରୀରର ଆବଶ୍ୟକତା ନାହିଁ, ତେବେ ଏହି ଚିନ୍ତନର ମୂଳ ସନ୍ଦେଶକୁ ଭୁଲ ଭାବରେ ବୁଝିବା ହେବ। କାରଣ ଏଠାରେ ଜୋର ଦିଆଯାଇଛି ଶରୀରକୁ ଅବହେଳା କରନି, ପଦାର୍ଥ ବିଜ୍ଞାନକୁ ଅବହେଳା କର ନାହିଁ, ସଂସାରର ବ୍ୟବହାରିକ ଜ୍ଞାନକୁ ଅବହେଳା କରନି। କାରଣ ମନୁଷ୍ୟ ଯେ ପର୍ଯ୍ୟନ୍ତ ଶରୀର ଧାରଣ କରି ଜୀବନଯାପନ କରୁଛି, ସେ ପର୍ଯ୍ୟନ୍ତ ଶରୀର, ଖାଦ୍ୟ, ପାଣି, ସ୍ୱାସ୍ଥ୍ୟ, ଧନ, ଶିକ୍ଷା, ବିଜ୍ଞାନ ସବୁର ଆବଶ୍ୟକତା ରହିଛି। ଅତୀତର ଏକ ଶିକ୍ଷା ଏହି ଅଧ୍ୟାୟରେ ଏକ ଐତିହାସିକ ଚିନ୍ତନ ମଧ୍ୟ ରଖାଯାଇଛି। ଯେତେବେଳେ ମନୁଷ୍ୟକୁ ଏହା ଶିଖାଯାଏ ଯେ ଶରୀର ତୁଚ୍ଛ, ସଂସାର ତୁଚ୍ଛ, ଧନ ତୁଚ୍ଛ, ପଦାର୍ଥ ତୁଚ୍ଛ, ବିଜ୍ଞାନ ତୁଚ୍ଛ, ଜୀବନର ଲକ୍ଷ୍ୟ କେବଳ ସଂସାର ତ୍ୟାଗ, ତେବେ ମନୁଷ୍ୟର ବ୍ୟବହାରିକ ଶକ୍ତି ଦୁର୍ବଳ ହୋଇପାରେ। ଏହି ଅଧ୍ୟାୟ ଭାରତର ଅବନତିକୁ ଏହିପରି ଏକପାଖିଆ ଆଧ୍ୟାତ୍ମିକ ଦୃଷ୍ଟିକୋଣ ସହିତ ଯୋଡ଼ି ଦେଖିଛି। ଏଠାରୁ ଶିକ୍ଷା ହେଉଛି ବୈରାଗ୍ୟର ଅର୍ଥ
ଜୀବନର ଆବଶ୍ୟକତାକୁ ଘୃଣା କରିବା ନୁହେଁ। ଜୀବନକୁ ବୁଝିବାକୁ ହେବ, ଜୀବନକୁ ଉନ୍ନତ କରିବାକୁ ହେବ। ଆଉ ମଧ୍ୟ ଅନ୍ୟପଟର ଭୁଲ ମଧ୍ୟ ଅଛି। କେବଳ ଆଧ୍ୟାତ୍ମିକତାରେ ଅଟକି ରହିବା ଯଦି ଭୁଲ, ତେବେ କେବଳ ପଦାର୍ଥ ବିଜ୍ଞାନରେ ଅଟକି ରହିବା ମଧ୍ୟ ଠିକ୍ ନୁହେଁ। ଏହି ଅଧ୍ୟାୟରେ ୟୁରୋପ ଓ ଆମେରିକାର ଉଦାହରଣ ଦେଇ କୁହାଯାଇଛି ଯେ କେବଳ ପଦାର୍ଥ ବିଜ୍ଞାନର ଅତ୍ୟଧିକ ଉନ୍ନତି ଏବଂ ସେହି ଶକ୍ତିର ଭୁଲ ବ୍ୟବହାର ମନୁଷ୍ୟକୁ ବିନାଶ ଦିଗକୁ ମଧ୍ୟ ନେଇପାରେ। ଆଣବିକ ଅସ୍ତ୍ର ତାହାର ଏକ ଭୟଙ୍କର ଉଦାହରଣ ଭାବରେ ଉପସ୍ଥାପିତ ହୋଇଛି। ତେଣୁ ବିଜ୍ଞାନ ଆବଶ୍ୟକ, କିନ୍ତୁ ବିଜ୍ଞାନ ସହିତ ବିବେକ ମଧ୍ୟ ଆବଶ୍ୟକ। ଶକ୍ତି ଆବଶ୍ୟକ, କିନ୍ତୁ ଶକ୍ତିର ସଠିକ୍ ବ୍ୟବହାରର ଜ୍ଞାନ ମଧ୍ୟ ଆବଶ୍ୟକ। ଏହା ହିଁ ବିଦ୍ୟା ଓ ଅବିଦ୍ୟାର ସମନ୍ୱୟ। ଏବେ ମନ୍ତ୍ରର ମୂଳ ଭାବକୁ ପୁଣି ଦେଖନ୍ତୁ। ବିଦ୍ୟାଞ୍ଚ ଅବିଦ୍ୟାଞ୍ଚ ଯତ୍ ତତ୍ ବେଦ ଉଭୟଂ ସହ। ଏହି ଚିନ୍ତନ ଆମକୁ ଏକପାଖିଆ ହେବାକୁ ଦେଉନାହିଁ। କେବଳ ଶରୀର ନୁହେଁ, କେବଳ ଆତ୍ମା ମଧ୍ୟ ନୁହେଁ, କେବଳ ବିଜ୍ଞାନ ନୁହେଁ, କେବଳ ଆଧ୍ୟାତ୍ମିକତା ମଧ୍ୟ ନୁହେଁ, ବରଂ ଆତ୍ମବିଜ୍ଞାନ, ଜଡ଼ ବିଜ୍ଞାନ, କର୍ମ, ଆତ୍ମବଳ, ଏହି ସମନ୍ୱୟ ହିଁ ମନୁଷ୍ୟକୁ ଉନ୍ନତ କରିବାର ପଥ ହୋଇପାରେ। ରୁଦ୍ରରୁ ଆତ୍ମବଳ ପର୍ଯ୍ୟନ୍ତ ଏହି ଅଧ୍ୟାୟର ଆରମ୍ଭରେ ଆମେ ପଢ଼ିଥିଲୁ। ନମସ୍ତେ ରୁଦ୍ରମନ୍ୟବ ଉତ ତେ ଈଶବେ ନମଃ ବାହୁଭ୍ୟାଂ ମୁତଃ ତେ ନମଃ। ଏଠାରେ ରୁଦ୍ରଙ୍କର କ୍ରୋଧ, ବାଣ, ବାହୁ ବିଷୟରେ କଥା ଆସିଥିଲା। ଏହି ଅଧ୍ୟାୟର ବ୍ୟାଖ୍ୟାରେ ରୁଦ୍ରକୁ ଜୀବାତ୍ମା ସହିତ ସମ୍ପର୍କ କରାଯାଇଥିଲା। ଏବେ ଶେଷରେ ଆସି ଦେଖନ୍ତୁ, ସେହି ବାହୁ କ'ଣ? ନିଜର କର୍ମଶକ୍ତି। ସେହି କ୍ରୋଧ କ'ଣ? ଅନ୍ୟାୟ ବିରୋଧରେ ଜାଗ୍ରତ ହେବାର ଶକ୍ତି। ସେହି ଅସ୍ତ୍ର କ'ଣ? ନିଜର ଜ୍ଞାନ, କୌଶଳ ଓ ସାମର୍ଥ୍ୟ। ଏହି ଦୃଷ୍ଟିରୁ ଦେଖିଲେ ରୁଦ୍ରର ଚିନ୍ତନ ଆମକୁ ନିଜ ଶକ୍ତିକୁ ଜାଗ୍ରତ କରିବାକୁ ଡାକୁଛି। ଏବେ ପ୍ରିୟ ଆତ୍ମନ୍, ନିଜକୁ ଗୋଟିଏ ପ୍ରଶ୍ନ କରନ୍ତୁ, ମୋର ବାହୁ କେତେ ଶକ୍ତିଶାଳୀ? ତାହାଠାରୁ ବଡ଼ ପ୍ରଶ୍ନ, ମୋର ବୁଦ୍ଧି କେତେ ଶକ୍ତିଶାଳୀ? ଆଉ ତାଠାରୁ ବଡ଼ ପ୍ରଶ୍ନ, ମୋର ଆତ୍ମବଳ କେତେ ଶକ୍ତିଶାଳୀ? ଯଦି ପରିସ୍ଥିତି ବିପରୀତ ହୋଇଯାଏ, ମୁଁ ଭାଙ୍ଗିଯିବି କି? ନା, ପୁଣି ଉଠିବି। ଯଦି ସଫଳତା ଆସେ, ମୁଁ ହାର ମାନିବି କି? ନା, ନୂଆ ଜ୍ଞାନ ନେଇ ପୁଣି ଚେଷ୍ଟା କରିବି। ଏହି ଉତ୍ତର ହିଁ ଆମର ଆତ୍ମବଳର ପରିଚୟ। ଅମୃତ ତତ୍ତ୍ୱର ଖୋଜ ଏକ ଅନୁସନ୍ଧାନ। ଏହି ଅଧ୍ୟାୟରେ ଶରୀରରୁ ଅମର ହେବାର ଉପାୟ ନାମକ ପୁସ୍ତକର ଉଲ୍ଲେଖ ମଧ୍ୟ ଆସିଛି। ସେଠାରେ ଶରୀର ଅମରତାର ଉପାୟ, ଯୁକ୍ତି, ପ୍ରମାଣ, ବୈଜ୍ଞାନିକ ସିଦ୍ଧାନ୍ତ ଓ ବେଦମନ୍ତ୍ର ଆଧାରରେ ବୁଝିବାର ଦାବି କରାଯାଇଛି। ଏଠାରେ ଆମ ପାଇଁ ମୂଳ ଶିକ୍ଷା ହେଉଛି, କୌଣସି ବଡ଼ କଥାକୁ କେବଳ ଶୁଣି ଗ୍ରହଣ କରନି। ପଢ଼, ବୁଝ, ପ୍ରଶ୍ନ କର, ପ୍ରମାଣ ଖୋଜ, ଯୁକ୍ତି ଦେଖ, ତାପରେ ନିଷ୍କର୍ଷରେ ପହଞ୍ଚ। ଏହି ହେଉଛି ଏକ ସତ୍ୟ ଅନ୍ୱେଷୀର ମାର୍ଗ। ଶେଷରେ ଗୋଟିଏ କଥା, ମନୁଷ୍ୟର ସବୁଠାରୁ ବଡ଼ ଦୁର୍ବଳତା କ'ଣ? ନିଜକୁ ଦୁର୍ବଳ ଭାବିବା। ଏବଂ ସବୁଠାରୁ ବଡ଼ ଶକ୍ତି କ'ଣ? ନିଜ ଭିତରେ ଥିବା ସମ୍ଭାବନାକୁ ଚିହ୍ନିବା। ତେଣୁ ଏହି ଅଧ୍ୟାୟର ସମଗ୍ର ଚିନ୍ତନକୁ ଯଦି ଗୋଟିଏ ବାକ୍ୟରେ କହିବାକୁ ହୁଏ, ତେବେ କହିପାରିବା, ଅନ୍ଧବିଶ୍ୱାସରେ ନୁହେଁ, ଆତ୍ମଜ୍ଞାନରେ ଆଗକୁ ବଢ଼। ପରାଧୀନତାରେ ନୁହେଁ, ଆତ୍ମବଳରେ ଜୀବନ ଗଢ଼। କେବଳ ଗୋଟିଏ ପଟକୁ ନୁହେଁ, ବିଦ୍ୟା ଓ ଅବିଦ୍ୟା ଉଭୟକୁ ବୁଝ। ଆଜିର ଅନ୍ତିମ ସନ୍ଦେଶ, ହେ ଜୀବ, ନିଜକୁ ଚିହ୍ନ, ନିଜ ଶରୀରକୁ ଚିହ୍ନ, ନିଜ ମନକୁ ଚିହ୍ନ, ନିଜ ଆତ୍ମଶକ୍ତିକୁ ଚିହ୍ନ, ପଦାର୍ଥକୁ ବୁଝ, ବିଜ୍ଞାନକୁ ଶିଖ, ଜ୍ଞାନକୁ କର୍ମରେ ପରିଣତ କର। ନିଜ ଜୀବନର ଦାୟିତ୍ୱ ନିଜେ ନିଅ। ଅନ୍ୟାୟ ସମ୍ମୁଖରେ ଦୁର୍ବଳ ହୋଇ ଠିଆ ହୁଅ ନାହିଁ। କିନ୍ତୁ ଶକ୍ତିର ଅର୍ଥ ଅନ୍ୟକୁ ଅନ୍ୟାୟ କରିବା ମଧ୍ୟ ନୁହେଁ। ଶକ୍ତି ସହିତ ବିବେକ ରଖ, ଜ୍ଞାନ ସହିତ କର୍ମ କର,
आत्मज्ञान सहित जड़ विज्ञानर उन्नति कर। विज्ञान सहित मानवीयता रख। आत्मबल सहित स्वावलंबन रख। ताहेले जीवन केवल बंचिबार नाम रहिब नाही। जीवन होइजिब एक सचेतन, स्वाधीन और उन्नत यात्रा। जय जीत।